परम प्रभु श्री अरविंदो दिव्य जननी श्री मा समस्त को आज पावन पर्व गुरुदिवस रे हार्दिक शुभेच्छा। आपण मानक भितरे आम मध्यरे एमिति मध्य अछंती जे कि जीवन जाकर संग्राम केवल जने योद्धा शिक्षक हिसाब रे करिसंती। सर्व डॉक्टर सर्वपल्ली राधाकृष्णन कर जन्मदिन जो दिन आपण माने गुरुदिवस पालंती ସେହିଭଳି ଏକ ପାବନ ପର୍ବରେ ସମସ୍ତ ଶିକ୍ଷକଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ। ଆଲୋଚନା ଆଜି କରିବା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଗତାନୁଗତିକ ଧାରାରୁ ସାବିତ୍ରୀ ଆଲୋଚନାରୁ ସାମାନ୍ୟ ବିଚ୍ୟୁତ ହୋଇ ଆମେ ଆଜି ଆଲୋଚନା କରିବା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଗୁରୁଙ୍କୁ ଆଜି ଆପଣମାନେ ପୂଜା କରୁଛନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ହେଉଛନ୍ତି ଗୁରୁ ହେଉଛନ୍ତି ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହେଉଛନ୍ତି ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କୁ ମୁଁ ନମସ୍କାର କରୁଛି। ଯାହାର ଗରିମା ଅଛି ସେ ହେଉଛନ୍ତି ଗୁରୁ। ଆମେ ସେଇ ସଦ୍ଗୁରୁଙ୍କୁ ପ୍ରଣାମ କରିବା ଏବଂ ତାରି ବିଷୟରେ ଆମେ ଆଜି ସଂକ୍ଷିପ୍ତ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ଆଗରୁ ଅତୀତରେ ଆମେ ଅନେକ ଗୁରୁଙ୍କ ଉପରେ ଆଲୋଚନା କରିଛନ୍ତି। ଇଭେନ୍ ଗତ ବର୍ଷ ମଧ୍ୟ ସେଇ ସେପ୍ଟେମ୍ବର 5 ତାରିଖରେ ମଧ୍ୟ ଆମେ ଗୁରୁ ଦିବସ ଅବସରରେ ଆମେ ପାଳନ କରିଛନ୍ତି ଏବଂ ଆଲୋଚନା କରିଛନ୍ତି। ଗୁରୁ ପୂର୍ଣ୍ଣିମା ମଧ୍ୟ ଦେଖିଛନ୍ତି, ଅନେକ ଜିନିଷ ଅନେକ ଆଲୋଚନା କରିଛନ୍ତି। ଆଜି ମଧ୍ୟ ଆମେ ଏକ ନୂତନ ପର୍ଯ୍ୟାୟକୁ ଯିବା, କାରଣ ଆଗରୁ କହିସାରିଛି ଆପଣମାନେ ଯେଉଁମାନେ ଆଜି ମୋ ସାମ୍ନାରେ ବସିଛନ୍ତି ତାଙ୍କ ଭିତରେ କିଛି ଲୋକ ଅଛନ୍ତି ଯିଏକି ଗୁରୁ। ସେଇ ଗୁରୁ ପରମ୍ପରାକୁ ଆପଣମାନେ ଏପର୍ଯ୍ୟନ୍ତ କାନ୍ଧରେ ବସେଇକି ନେଇ ଚାଲିଛନ୍ତି। ତେଣୁ ଦୁନିଆରେ ଆଉ ସେଭଳି ତ ଗୁରୁ ଆଉ ବର୍ତ୍ତମାନେ ଦେଖାଯିବନି ଯାହାକୁ ଗୁରୁ ଯେତେବେଳେ ପ୍ରଶ୍ନ ପଚାରୁଥିଲେ, ଯୋଉ ଗୁରୁଙ୍କ କଥା ଯେତେବେଳେ ପଢ଼ୁଥିଲା ବେଳେ କୌଟିଲ୍ୟ କଥା ଶୁଣୁଥିଲେ, APJ ଅବଦୁଲ କଲାମଙ୍କ କଥା ଶୁଣୁଥିଲେ, ଗୁରୁଦେବ ରବୀନ୍ଦ୍ରନାଥ ଠାକୁରଙ୍କ କଥା ଶୁଣୁଥିଲେ, ଯେତେବେଳେ ଏମିତି ଅନେକ ଅନେକ ଗୁରୁଙ୍କର ଯେଉଁମାନେ ପ୍ରସିଦ୍ଧ ଗୁରୁ ସେମାନଙ୍କର ନାଁ ଶୁଣିଥିଲେ, ସେଇଭଳିଆ ଗୁରୁ ବଶିଷ୍ଠ ଦେଖିଛନ୍ତି, ବିଶ୍ୱାମିତ୍ରଙ୍କୁ ଦେଖିଥିଲେ, ସେଇଭଳିଆ ଗୁରୁଙ୍କୁ ମଧ୍ୟ ସନ୍ଦୀପନୀକୁ ଦେଖିଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ ମଧ୍ୟ ଆଜି ମଧ୍ୟ ଯୁଗର ଅବକ୍ଷୟ ହେଲା ପରେ ମଧ୍ୟ ତଥାପି ମଧ୍ୟ କିଛି ଗୁରୁ ଅଛନ୍ତି ଯିଏ ଭଗବାନଙ୍କର ପଦବାଚ୍ୟ। ତେଣୁ ସେହି ଗୁରୁଙ୍କ ଉପରେ ଆମେ ଆଜି ସଂକ୍ଷେପ ଆଲୋଚନା କରିବା, ନିଜର ହୃଦୟ ଗଭୀରତମ ପ୍ରଦେଶରୁ କୃତଜ୍ଞତା ମଧ୍ୟ ଜଣାଇବା। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମେ ଆଲୋଚନା କରିବାକୁ ଚେଷ୍ଟା କରିବା। ମା କହିଲେ ତାହେଲେ ଗୁରୁ ଯଦି ଶ୍ରେଷ୍ଠ ଗୁରୁ ହେଉଛନ୍ତି, ପୃଥିବୀରେ ଯଦି ଶ୍ରେଷ୍ଠ ଗୁରୁ ଥାନ୍ତି ତାହେଲେ ହେଉଛନ୍ତି ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ଯାହା ହଉ, ଆମେ ଆଜି ସଂକ୍ଷିପ୍ତ ଆଲୋଚନା ଟିକେ ଏଇଭଳି ଆଜିର ଯେଉଁ ପାବନ ପର୍ବ, ଏଇ ପାବନ ପର୍ବରେ ଗୁରୁ ଦିବସ ଅବସରରେ ଆମେ ଆଜି ଆଲୋଚନା କରିବାକୁ ଯିବା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ବିଭିନ୍ନ ଜାଗାରୁ ମା ଶ୍ରୀ ଅରବିନ୍ଦ ଯାହା କୋଟ୍ କରିଛନ୍ତି ସେଥିରୁ ଆମେ ସମ୍ୟକ ଏକ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। ପ୍ରଥମେ ଦେଖିବା ଆମେ ପ୍ରକୃତରେ ଗୁରୁ ସେ କେତେବେଳେ ଆଲୋଚନା ହେଇଛନ୍ତି, ଆମେ ବିଭିନ୍ନ ଦେଖିବା ଅନେକ ଆଙ୍ଗଲରୁ ମଧ୍ୟ ଏ ଟପିକ ଆମେ ଆଲୋଚନା କରିଛନ୍ତି। ଯଦି ଆପଣମାନେ ୟୁଟ୍ୟୁବ୍ ଖେଳାଇବେ ଅନେକ ବାହାରିବ ଗୁରୁଙ୍କ ଉପରେ। ତେଣୁ ଆମେ ମଧ୍ୟ ଆଜି ଗୋଟେ ଦେଖିବା ତାଙ୍କର ଆଉ ଗୋଟିଏ ଡିରେକ୍ସନ୍ ଦେଖାଯିବା, ଯାହା ହେଉଛନ୍ତି ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଯେତେବେଳେ ଯାଇକିରି ପହଞ୍ଚୁଛନ୍ତି ରାମଚନ୍ଦ୍ର ଯାଉଛନ୍ତି ଶିକ୍ଷା କରିବା ପାଇଁ ବଶିଷ୍ଠଙ୍କ ଆଶ୍ରମକୁ, ବଶିଷ୍ଠ ସେତେବେଳେ ବିଶ୍ରାମ ରହୁଛନ୍ତି ଆଶ୍ରମ ଭିତରେ, ଘର ଭିତରେ ଅଛନ୍ତି। ସେହି ସମୟରେ କବାଟ ଠକ୍ ଠକ୍ କରୁଛନ୍ତି ରାମଚନ୍ଦ୍ର, ପଚାରୁଛନ୍ତି କିଏ ତୁମେ କିଏ? ରାମଚନ୍ଦ୍ର ନୀରବ। କିଛି ସମୟ ପରେ ପୁନର୍ବାର ଠକ୍ ଠକ୍ କରୁଛନ୍ତି, ଭିତରୁ ଶବ୍ଦ ଆସୁଛି, ଗୁରୁଦେବ ପଚାରୁଛନ୍ତି ତୁମେ କିଏ? ସେ ନା ତାହା ତ ମୁଁ ଜାଣିବାକୁ ଏଠାକୁ ଆସିଛି। ଏହି ହେଉଛନ୍ତି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ଏହି ଗୁରୁ ଶିଷ୍ୟଙ୍କର ସମ୍ପର୍କକୁ ନେଇକରି ଆମେ କ'ଣ କରୁଛୁ ଆଜି ଆଗ ଇତିହାସ ଲେଖୁଛୁ। ଗୋଟିଏ ସମୟରେ ଆପଣ ଥିବା ଦ୍ରୋଣାଚାର୍ଯ୍ୟଙ୍କ କଥା ଶୁଣିଥିବେ। ଦ୍ରୋଣାଚାର୍ଯ୍ୟ ଯେତେବେଳେ ଶିଷ୍ୟମାନେ ତାଙ୍କର ଯେଉଁ ପାଣ୍ଡବ କୌରବ ଶିଷ୍ୟମାନଙ୍କୁ ଯେତେବେଳେ ଶିକ୍ଷା ଦେଉଥିଲେ, ଶିକ୍ଷା ଦେଇକି ତା ଭିତରେ 3ଟି ବାକ୍ୟ ତାଙ୍କୁ ମନେ ରଖିବାକୁ କହିଲେ। ଆପଣମାନେ ହୋମୱାର୍କ ଦେଉଛନ୍ତି, ତେଣୁ ଗୁରୁଦେବ 3ଟି ବାକ୍ୟ କହିଲେ ଆକୁ ମନେ ରଖିବ ଏବଂ କାଲି ତାକୁ ମନେ ରଖି ଆସି କହିବ। କିଛି ବଡ଼ ବାକ୍ୟ ନଥିଲା, ଛୋଟିଆ ଛୋଟିଆ ବାକ୍ୟ 3ଟା। ପ୍ରଥମେ ହେଉଛି କ'ଣ? ସର୍ବଦା ସତ୍ୟ କଥା କୁହ, କ୍ରୋଧ ପ୍ରକାଶ କର ନାହିଁ, ଧର୍ମ ପାଳନ କର। ସିମ୍ପଲି ୱାର୍ଡ 3ଟି ଶବ୍ଦ କହିଲେ, 3ଟି ବାକ୍ୟକୁ ତୁମେ ମନେ ରଖିବ, କାଲି ଆସିକରି କହିବ। ତା ପରଦିନ ସକାଳେ ଯେତେବେଳେ କ୍ଲାସ୍ ଗଲା ବେଳକୁ ଯେତେବେଳେ ପଢ଼େଇବାକୁ ଗୁରୁ ଯେତେବେଳେ ପଚାରୁଛନ୍ତି କହିଲେ ମନେ ରଖି, ସମସ୍ତେ କହୁଛନ୍ତି ହଁ ଏତେ ବଡ଼ କଥା କ'ଣ ଅଛି ମନେ ରଖିବା ପାଇଁ, ସମସ୍ତେ କହିଦେଉଛନ୍ତି।
ଅନ୍ତିମ ପର୍ଯ୍ୟାୟରେ ଯୁଧିଷ୍ଠିରଙ୍କ ପାଳି ପଡୁଛି। ଯୁଧିଷ୍ଠିରଙ୍କୁ ପଚାରୁଛନ୍ତି, ତୁମେ ଯୋଉ ତିନୋଟି ବାକ୍ୟ କହିଥିଲେ ତାକୁ ମନେ ରଖିଛ? ଗୁରୁ ସେ ନୀରବ ରହୁଛନ୍ତି, କହିଲେ ମୁଁ ଦୁଇଟା ବାକ୍ୟ ମନେ ରଖିଛି, ତୃତୀୟ ବାକ୍ୟ ମନେ ରଖିପାରିଲି ନାହିଁ। ତାପରେ ଗୁରୁଦେବ ପଚାରୁଛନ୍ତି କ'ଣ ମନେ ରଖିଲ? ନା, ସର୍ବଦା ସତ୍ୟ କଥାକୁ କ୍ରୋଧ ପ୍ରକାଶ କର ନାହିଁ, ଏ ଦୁଇଟା କଥା ମନେ ଅଛି, ତୃତୀୟଟା ମନେ ନାହିଁ। ଗୁରୁଦେବ ରାଗିଗଲେ, ଗାଳି ଦେଲେ, ତାକୁ ଯେମିତି କହିଲେ ନିର୍ବୁଦ୍ଧିଆ ଆଡ଼ୁ ସେଡ଼ୁ କହିକି ଗାଳି ଦେଲେ, ତଥାପି ମଧ୍ୟ ତାଙ୍କର କିଛି ଫରକ ପଡ଼ୁନି। ମାଡ଼ ମଧ୍ୟ ଦେଲେ ସେଇଭଳିଆ, ତାଙ୍କ ମୁଖମଣ୍ଡଳରେ ସାମାନ୍ୟ ମଧ୍ୟ ଟିକେ ଟିକେ ପରିବର୍ତ୍ତନ ଆଭାସ ମଧ୍ୟ ମିଳୁନାହିଁ। ତ ଶେଷକୁ କ'ଣ କଲେ ନା ପଚାରିଲେ, ଗୁରୁ ଯେତେବେଳେ ଦେଖିଲେ ଗୁରୁଦେବ ନୀରବ ରହିଗଲେ, କାରଣ ସେ ହେଉଛନ୍ତି ଧର୍ମ ଯୁଧିଷ୍ଠିର, ତାଙ୍କୁ ପଚାରୁଛନ୍ତି ଆଚ୍ଛା ତୁମେ କାହିଁକି ସମସ୍ତେ ମନେ ରଖିଦେଲେ, ତୁମେ କାହିଁକି ମନେ ରଖିପାରିଲ ନାହିଁ? କହିଲେ ଆଜ୍ଞା, ମନେ ରଖିବାରେ କିଛି ପ୍ରୋବ୍ଲେମ୍ ନଥିଲା, ପ୍ରଥମ ଦୁଇଟାକୁ ସେଣ୍ଟେନ୍ସକୁ ମନେ ରଖିଦେଲେ, ତୃତୀୟଟାକୁ କରିପାରିଲିନି, କାରଣ ଜୀବନରେ ଯାହାକୁ ପ୍ରୟୋଗ ନ କରିଛି, ତାକୁ ଜୀବନରେ ଯାହାକୁ ପ୍ରୟୋଗ ନ କରିଛି, ମୁଁ ତାକୁ ମନେ ରଖି ଲାଭ କ'ଣ? କହିଲେ ମାନେ ସର୍ବଦା ସତ୍ୟ କଥା କୁହ, ଏଟା ସମ୍ଭବ। ସେକେଣ୍ଡ ରହୁଛି କ'ଣ, କ୍ରୋଧ ପ୍ରକାଶ କର ନାହିଁ, ତାହା ମଧ୍ୟ କିଛିଟା ସମ୍ଭବ, କିନ୍ତୁ ଧର୍ମ ପାଳନ କରିବା କଥା ତ ମୁଁ ଏପର୍ଯ୍ୟନ୍ତ ଚିନ୍ତା କରିନି, ଧର୍ମ ତ ପାଳନ କରିପାରୁ ନାହିଁ, ତାହେଲେ ମୁଁ କହିବି କେମିତି? ଗୁରୁ ନୀରବ ରହିଯାଉଛନ୍ତି, ତାକୁ କୋଳେଇ ନେଉଛନ୍ତି, ଏଇ ହେଉଛି ଛାତ୍ର, ଏଇ ହେଉଛି ପ୍ରକୃତରେ ବାପ ପୁଅଙ୍କର, ଏଇ ହେଉଛନ୍ତି ଗୁରୁ ଆଉ ଶିଷ୍ୟ ମଧ୍ୟରେ ସମ୍ପର୍କ, କେବେ ଆପଣ ବୁଝିପାରିବେ ନାହିଁ। ଯଦି ଆଉ କିଏ ହେଇଥାନ୍ତା ଗୁରୁ, ସେଠୁ କ'ଣ କଥା, ଅନ୍ୟ କେଉଁ ଗୁରୁ ହେଇଥାନ୍ତେ, କ'ଣ ତା ବାଡ଼େଇଛନ୍ତି, ଯଦି ଯେ ଭୁଲ କରିସାରିଲେଣି, ପୁଣି ଏ ଛୋଟିଆ କଥା, ଏଇଟା ଶିଷ୍ୟଟି ଆସିକରି କହିଦେଉଛି, କିନ୍ତୁ ଗୁରୁ କହିପାରୁନାହାନ୍ତି, ତେଣୁ ସେ କ'ଣ କରିଥାନ୍ତେ ନା ତାଙ୍କୁ ବାଡ଼େଇଥାନ୍ତେ କିମ୍ବା କ'ଣ କରିଥାନ୍ତେ, ଗୁରୁ ତାଙ୍କୁ କୋଳେଇ ନେଉଛନ୍ତି। ଯଦି ତୋ ଭଳିଆ ଶିଷ୍ୟ, ମୋ ଭଳିଆ ଗୁରୁ ତ ଅନେକ ଲୋକଙ୍କୁ ମିଳିବ, କିନ୍ତୁ ତୋ ଭଳିଆ ଶିଷ୍ୟ ବୋଧେ ଆଉ ଦୁନିଆରେ କାହାକୁ ମିଳିବନି, ଧର୍ମ ଯୁଧିଷ୍ଠି। ଯେତେବେଳେ ଏଇଭଳି ଅବସ୍ଥା ଭିତରେ ଆମେ ଯେତେବେଳେ ଯାଉଛୁ, ତେଣୁ ପଚାରୁଛନ୍ତି ବର୍ତ୍ତମାନ କ'ଣ ନା, ଯୋଉ ଶିକ୍ଷକଙ୍କର ଆମେ ଅନେକ କ୍ୟାରେକ୍ଟରିଷ୍ଟିକ ଆମେ ଗ୍ରହଣ କରିଛନ୍ତି, ତେଣୁ ତାକୁ ଯାଉଛନ୍ତି, ଟିଚର ଅଟ୍ ଟୁ ବି ଏ ଯୋଗୀ, ତେଣୁ ଆପଣ ଜାଣିଛନ୍ତି ତାଙ୍କୁ ଯୋଗ ଜ୍ଞାନ ରହିବା ଦରକାର, ନହେଲେ ତାହା କରିପାରିବେନି। କିନ୍ତୁ ଆମେ ଆଜି ଯୋଉ ଆଲୋଚନା କରୁଛନ୍ତି, ତାର ଗୋଟିଏ ପର୍ଯ୍ୟାୟକୁ ଯିବା, ସେ ପର୍ଯ୍ୟାୟଟି ହେଉଛି କ'ଣ, ଗୁରୁଙ୍କୁ ଆମେ କେଉଁ ଦୃଷ୍ଟିରେ ଦେଖିବା। ପ୍ରଥମେ କହୁଛନ୍ତି ଗୁରୁଙ୍କୁ ଅବଧାନ କରିକିରି ଗୋଟେ ଶବ୍ଦ କହୁଛି, ସେ ଶବ୍ଦ ସବୁ ଉଠିଗଲାଣି, ଗୁରୁଙ୍କୁ ଗୋଟେ ଶବ୍ଦ କହୁଛନ୍ତି କ'ଣ ନା ଅବଧାନ। ଅବଧାନର ଅର୍ଥ ହେଉଛି କ'ଣ, ଯାହାଙ୍କୁ ପ୍ରାର୍ଥନା କରାଯାଏ ତାଙ୍କୁ ଅବଧାନ ବୋଲିକିରି କୁହାଯାଏ। ଆଜିକାଲିର ଗୁରୁଙ୍କୁ ଆପଣମାନେ ଦେଖୁଛନ୍ତି, ତାଙ୍କୁ ପ୍ରାର୍ଥନା ଆପଣ କରିପାରିବେ ତ? କାହାକୁ ମୁଁ କ୍ରିଟିସାଇଜ୍ କରୁନାହିଁ, କିନ୍ତୁ ଅବସ୍ଥା ହେଉଛି ଯୋଉ ସମୟରେ ଆପଣମାନେ ଗୁରୁ ଥିଲେ, ଲୋକ ଯାଇକିରି କ'ଣ କଥା, ନଈ ଯାଉଥିଲା, ମଥା ନଈ ଯାଉଥିଲା, ଯୋଉଠି ଆପଣ ଦେଖୁଥିବେ ରାମଦାସ ଯୋଉଠି ଗୁରୁ ଥିବେ ସେଠି ଶିବାଜୀ ବାହାରିବେ, ସନ୍ଦୀପନୀ ଯୋଉଠି ଗୁରୁ ଥିବେ ସେଠି ନିଶ୍ଚିତ ଭାବରେ କୃଷ୍ଣ ବାହାରିବେ ହିଁ ବାହାରିବେ, ବଶିଷ୍ଠ ଯେଉଁଠି ଗୁରୁ ଥିବେ ସେଠି ରାମଚନ୍ଦ୍ର ତିଆରି ହେବେ ହିଁ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ନିଜେ ସ୍ୱୟଂ ଯାଉଛି କୃଷ୍ଣ ଯେଉଁଠି ଗୁରୁ ଥିବେ ସେଠି ନିଶ୍ଚିତ ଭାବରେ ଅଭିମନ୍ୟୁ ବାହାରିବେ, ଏଥିରେ ସନ୍ଦେହ କରିବାର ନାହିଁ। କିନ୍ତୁ ଚିନ୍ତା କରି ଦେଖନ୍ତୁ, ବର୍ତ୍ତମାନ ସେ ଗୁରୁ ଅଛନ୍ତି କୌଟିଲ୍ୟ, ଯେତେବେଳେ ଗୁରୁଦେବ ରାମ, ଯେତେବେଳେ ରବୀନ୍ଦ୍ରନାଥ ଠାକୁର, ଏପିଜେ ଅବଦୁଲ କାଲାମ, ଏଇଭଳିଆ ଶବ୍ଦ ଗୁଡ଼ାକ ଯେତେବେଳେ ଆପଣ ଶୁଣି ପକାଇବେ, ସେତେବେଳେ କଳ୍ପନା କରିବେ, ଯେତେବେଳେ ଆପଣ ଭାବନ୍ତୁ ଦୟାନନ୍ଦ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ ତାଙ୍କ ଭଳିଆ ଗୁରୁ ଯେତେବେଳେ ଭାବିବେ, ଏବଂ କହୁଛନ୍ତି କୃଷ୍ଣ ସ୍ୱାମୀ, ଯୋଉ ତାଙ୍କର ଫିଲୋସଫି ମଧ୍ୟ ବହୁ ପରିମାଣରେ ଏଜୁକେସନ ଉପରେ ସ୍ପେସିଆଲି ଆପଣମାନେ ସବୁ ଶୁଣୁଥିବେ, ଆଉ ଶ୍ରେଷ୍ଠ ଗୁରୁ ହେଉଛନ୍ତି ଶ୍ରୀ ଅରବିନ୍ଦ, ତାଙ୍କଠାରୁ ବଡ଼ ଗୁରୁ ଆଉ କେବେ କେବେ ମିଳିବେ ନାହିଁ। ତେଣୁ ପଚାରିଲେ ଗୁରୁଙ୍କୁ ରହୁଛି ସେ ସବଧାନ, ଯୋଉ ଅବଧାନ ବୋଲିକିରି ଯୋଉ ଶବ୍ଦ ସିଏ ଆଉ ଡିକ୍ସନାରୀରେ ମିଳୁନି, ଯାହାଙ୍କୁ ପ୍ରାର୍ଥନା କରାଯାଏ ସିଏ ହେଉଛି ଅନ୍ଧକାର, ସିଏ ହେଉଛନ୍ତି ଅବଧାନ, ସିଏ ପ୍ରାର୍ଥନା କରାଯାଏ, ଏବଂ ଅବଧାନର ଅର୍ଥ ହେଉଛି ସେ ପ୍ରାର୍ଥନା ମଞ୍ଜୁର କରନ୍ତି, ଆମେ ଯୋଉ ପ୍ରାର୍ଥନା କରିବେ ସିଏ ତାକୁ ମଞ୍ଜୁର କରିବେ। ତେଣୁ କହୁଛନ୍ତି ଅସତରୁ ସଦ, ଅନ୍ଧକାରରୁ ଆଲୋକ, ମୃତ୍ୟୁରୁ ଅମରତ୍ୱ ଆଡ଼କୁ ନେଇଯିବା ପାଇଁ ଗୁରୁଙ୍କୁ ଆମେ ପ୍ରାର୍ଥନା କରୁ। ଅସତ୍ମା ସଦ୍ଗମୟ, ତମସୋମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ, ଏଇ ହେଉଛନ୍ତି ଗୁରୁର କ୍ୟାରେକ୍ଟରିଷ୍ଟିକ। ତା ପରବର୍ତ୍ତୀ ଅବସ୍ଥାକୁ ଯାଉଛନ୍ତି, ଯେତେବେଳେ ଆମେ ତାକୁ ଆଗକୁ ଯାଉଛନ୍ତି, ଗୁରୁଙ୍କର ହେଉଛନ୍ତି ସେଇ ହେଉଛନ୍ତି ହେଉଛନ୍ତି କ'ଣ, ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କ'ଣ ନା, ସିଏ ହେଉଛନ୍ତି ନିଜର ସହୋଦର ମାନଙ୍କୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି, ସହୋଦର, ତେଣୁ ଯାହାଙ୍କୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି, ଶିଶୁମାନଙ୍କୁ ପଥ ପ୍ରଦର୍ଶନ କରୁଥିବା ଜଣେ ଶିଶୁ, ଆଉ ଅନ୍ୟ ଆଲୋକ ଗୁଡ଼ିକୁ ଉଜ୍ଜଳିତ କରୁଦେଉଥିବା ଏକ ଆଲୋକ, ଆତ୍ମାମାନଙ୍କୁ ଜାଗ୍ରତ କରୁଦେଉଥିବା ଏକ ଜାଗ୍ରତ ଆତ୍ମା, ଆପଣଙ୍କ ଉଚ୍ଚତମ ଭୂମିକାରେ ପରମ ଦିବ୍ୟ ଚେତନାର ଅନ୍ୟ ଶକ୍ତିମାନଙ୍କୁ ନିଜ ପାଖକୁ ଆସିବା ପାଇଁ ଆବାହନ କରୁଥିବା ସେହି ପରମ ଦିବ୍ୟ ଚେତନାର ମହାନ ଶକ୍ତି ବା ମହାନ ଉପସ୍ଥିତି ହେଉଛନ୍ତି ଗୁରୁ। ତେଣୁ ଏଇଭଳି ଯୋଉ କ୍ୟାରେକ୍ଟରିଷ୍ଟିକ ଶ୍ରୀ ଅରବିନ୍ଦ କହୁଛନ୍ତି, ଯେମିତି ଆପଣ ଆଉଥରେ ବୁଝନ୍ତୁ, କ'ଣ କହୁଛନ୍ତି କ'ଣ, ସହୋଦର ମାନଙ୍କୁ ସାହାଯ୍ୟ କରୁଥିବା ଜଣେ ବ୍ୟକ୍ତି, ଶିଶୁମାନଙ୍କର ପଥ ପ୍ରଦର୍ଶନ କରୁଥିବା ଜଣେ ଶିଶୁ, ଆଲୋକ ଗୁଡ଼ିକୁ ପ୍ରଜ୍ୱଳିତ କରିଦେଉଥିବା ଆଲୋକ, ଆତ୍ମାମାନଙ୍କୁ ଜାଗ୍ରତ କରିଦେଉଥିବା ଜାଗ୍ରତ ଆତ୍ମା, ଏଇଭଳିଆ ହେଉଛି, ଏଇ ହେଉଛନ୍ତି ଗୁରୁର କ୍ୟାରେକ୍ଟରିଷ୍ଟିକ ଯାହା ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ତେଣୁ କଳ୍ପନା କରନ୍ତୁ, ଏଇଭଳି ଗୁରୁ ଆଜିର ଦୁନିଆରେ ଅନେକ ଗୁରୁ ତ ବାହାରୁଛନ୍ତି, ଇଂଲିଶ ମିଡ଼ିୟମ ସ୍କୁଲ ବାହାରୁଛି, ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ସେଭେନ୍ଥ ପେ କମିଶନରେ ଦରମା ଦେଉଛନ୍ତି,
ଟିଉସନ ମଧ୍ୟ ଟିଉସନ କରିବା ପାଇଁ ମଧ୍ୟ ଲୋକଙ୍କର ଯେମିତି ମାନେ ଲାଇନ ଲଗେଇକି ଠିଆ ହୋଇଛନ୍ତି, କିନ୍ତୁ ଏଇଭଳିଆ କେବେ ଗୁରୁ କେବେ ଦେଖିଛନ୍ତି? ଏଇ ହେଉଛନ୍ତି ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁ ବେ ନମଃ। ଏଇ ହେଉଛନ୍ତି ଗୁରୁ, ଏଇ ହେଉଛନ୍ତି ଯାହାକୁ ଗୁରୁ ପଦବାଚ୍ୟ ହେବା ପାଇଁ ଚିନ୍ତା କରିବ। ତାପରେ ପୁନର୍ବାର କହୁଛନ୍ତି ଶିକ୍ଷକ ମାନଙ୍କୁ, ଆମେ ଯେତେବେଳେ କହୁ ଆମେ ଯେଉଁ ସ୍କୁଲ ଗୁଡ଼ାକରେ ପଢୁଛୁ କ'ଣ ନା ଗୁରୁ ବୋଲିକିରି କହୁ, ସେଠୁ ଗୁରୁ ମା ଯୋଉ ଆପଣମାନେ ଜେନେରାଲି ଶିଶୁ ମନ୍ଦିର ଆଡ଼କୁ ଯଦି ଯାଇଥିବେ ସେଠୁ ଗୁରୁ ମା ବୋଲିକିରି କହୁଥିବେ, ଗୁରୁ ଗୁରୁ ମା ଏମିତି ସବୁ କହୁଥିବେ। ତେଣୁ ଗୁରୁ ମାନେ କ'ଣ, ଯାହା ଭିତରେ ଗୁରୁ ବା ଗରିମା, ଗରିଷ୍ଠ ହେଲେ ସିନା ଗୁରୁ ହବ, ଗରିଷ୍ଠ ଗରିଷ୍ଠ ହେଲେ ସିନା ସେ ଗୁରୁ ହବ। ତେଣୁ ଗେରୁଆ ବସ୍ତ୍ର ପିନ୍ଧିକିରି କେବଳ ଅନୁଭବ କରିକି କେହି ଗୁରୁ ହୁଏ ନାହିଁ, ତାର ଗରିମା ଥିବା ଦରକାର, ସେ ଗରିଷ୍ଠ ହେଇଥିବା ଦରକାର। କାରଣ ପୁନର୍ବାର ଶ୍ରୀ ଅରବିନ୍ଦ ଆଉ ଟିକେ ବୁଝେଇବାକୁ ଦେଉଛନ୍ତି, ଯେଉଁ ଶିକ୍ଷକ ହେଉଛନ୍ତି କ'ଣ ନା ଏକ ରଡ ନିଆଁ, ନିଆଁର କାମ ହେଉଛନ୍ତି କ'ଣ, ନିଆଁ ଯାହାକୁ ସ୍ପର୍ଶ କରେ ତାଠାରେ ନିଆଁ ଲାଗେ। ତେଣୁ ଏଠି କହୁଛନ୍ତି ଶିକ୍ଷାକୁ ଯଦି ଆମେ ଏକ ତେଜ, ଏକ ଜ୍ୱଳନ, ଏକ ପ୍ରଦୀପନ ବୋଲି ଧରିବା, ତେବେ ଶିକ୍ଷକ ସେହି ତେଜରେ ତେଜିଆନ ଅଛନ୍ତି ତ, ଏବେ ଅଛନ୍ତି ତ, ଏଇ ସେଇଭଳିଆ ଗୁରୁ ଦେଖୁଛନ୍ତି, ଯେଉଁ କ୍ଲାସରେ କଲେଜରେ ପଢ଼ିଲା ବେଳେ ଯେଉଁ ନୋଟ୍ ରଖିଥିଲେ ତାକୁ କ'ଣ କରିବା ଆଣିକରି ଡାକୁଛନ୍ତି, ସେଇଥିରେ ଡାକୁଛନ୍ତି ଏଇ ହେଉଛନ୍ତି ଭଲ ଟିଚର। କିନ୍ତୁ କିଛି ଅଛି, କ'ଣ କ୍ରିଏଟିଭିଟି ଅଛି, କାହାକୁ ନେଇକି ତାଙ୍କର କ'ଣ ଗରିମା ଅଛି, କୋଉଠି ଗରିଷ୍ଠତା ଅଛି, କଳ୍ପନା କେବେ କରିଛନ୍ତି? କି ତେଜରେ ସେମାନେ ତେଜ ତେଜ ଦୀପ୍ତ ହେଉଛନ୍ତି? ତାପରେ କହୁଛନ୍ତି ସେହି ବଳରେ ବଳିଆନ, ସେହି ଗାରିମାରେ ଗରିଆନ, ସେହି ହେଉଛନ୍ତି ଗୁରୁ। ଗୁରୁଙ୍କୁ ଆଉ ଗୋଟେ ଶବ୍ଦ କହନ୍ତି, ଆପଣମାନେ ଜାଣିଛନ୍ତି ବୁଝିଛନ୍ତି କ'ଣ ହେଉଛନ୍ତି, ଆଚାର୍ଯ୍ୟ। ଅନେକ ଜାଗାରେ କହୁଛନ୍ତି ଆଚାର୍ଯ୍ୟ, ତେଣୁ ଆଚାର୍ଯ୍ୟ ବୋଲିକରି ଶବ୍ଦ କହୁଛନ୍ତି। ଆଚାର୍ଯ୍ୟର ଅର୍ଥ ହେଉଛି କ'ଣ, ଯାହାକୁ ଆପଣମାନେ ଜାଣିଛନ୍ତି, ଆମ ଭିତରେ ମଧ୍ୟ ଆପଣମାନେ ଅଛନ୍ତି ପଢ଼ାଉଛନ୍ତି, ଆଚାର୍ଯ୍ୟର ଅର୍ଥ ହେଲା କ'ଣ ହେଉଛି, ଯିଏ ଆଚାରକୁ ଧରି ରଖେ। ଆଚାର, ଆଚାର ମାନେ ଏ ଯେଉଁ ଆମ୍ବ ଆଚାର ଲେମ୍ବୁ ଆଚାର ନୁହେଁ, ଆଚାର ତେଣୁ କହୁ ଯିଏ କ'ଣ କରୁଛନ୍ତି, ଯିଏ ଧରି ରଖେ, ଅର୍ଥାତ୍ ଜୀବନର ଆଚରଣ ବିନ୍ଦୁକୁ ଯିଏ ଶୁଦ୍ଧ କରିଥାଏ, ଶିକ୍ଷାର୍ଥୀର ଆଚରଣ ବିନ୍ଦୁକୁ ଶୁଦ୍ଧ କରିବା ପାଇଁ ଉପଯୁକ୍ତ ତାଲିମ ପ୍ରଦାନ କରେ, ଯଜ୍ଞାନୁଷ୍ଠାନ, ଶୁଭକର୍ମ, ଏହିସବୁ ଯାହାକୁ ଯିଏ କରିବେ ଆପଣଙ୍କର ଅଜ୍ଞାନତା କାଳିମାକୁ ଲିଭାଇ ଦେବେ, ତାହାରି ଭିତରକୁ ଆଲୋକ ବୋହି ଆଣିବେ, ସେଇ ହେଉଛନ୍ତି ଆଚାର୍ଯ୍ୟ, ସେଇ ହେଉଛନ୍ତି ପ୍ରକୃତରେ। ତେଣୁ ଏଇଭଳି ଅବବସ୍ଥା ଯେତେବେଳେ କହୁଛନ୍ତି, ଆମ ଆଇଡିଆଲ ଟିଚର ଇଜ୍ ଭେରି ରିଗରସ୍ ଇନ୍ ନେଚର। ତେଣୁ କ'ଣ କହୁଛନ୍ତି, ଆଚାର୍ଯ୍ୟ ଯୋଉ ଶ୍ରୀ ଅରବିନ୍ଦୁ ଏଥିରେ ମା ଯେମିତି କହିଛନ୍ତି, କ'ଣ ହେଉଛନ୍ତି, ଆଚାର୍ଯ୍ୟ ସଦ୍ଗୁଣର ଜ୍ୱଳନ୍ତ ନମୁନା ହେଇକରି ରହନ୍ତି, ତାଙ୍କର ପ୍ରକୃତି କ'ଣ, ମା ତାଙ୍କୁ ଯୋଉ ତାଙ୍କୁ ପ୍ରକୃତି କହୁଛନ୍ତି। ତେଣୁ ପଞ୍ଚସଖାଙ୍କ ମଧ୍ୟ ଆପଣମାନେ ଜାଣିଥିବେ, ପଞ୍ଚସଖା କାହାଣୀ ମଧ୍ୟ ଆପଣଙ୍କ ଭିତରେ ଥିବ, ତେଣୁ ପଞ୍ଚସଖାଙ୍କ କାହାଣୀ ଆପଣମାନେ ଗୋପବନ୍ଧୁଙ୍କ ଠାରୁ ହରିହର, ନୀଳକଣ୍ଠ, ଆଙ୍କରି ଶବ୍ଦ ସବୁ ଏସବୁ ଶୁଣିଥିବେ, ଭାଇ ବର୍ତ୍ତମାନ ମନେ ପକାଉଛନ୍ତି। ତେଣୁ ସେ ସବୁ ସମୟର ଗୁରୁ, ଯେଉଁଠି ବକୁଳ ବନର ଗୁରୁ, କୋଉଠି ଆପଣ ଏପର୍ଯ୍ୟନ୍ତ ଦେଖିଛନ୍ତି, ଯାହାଙ୍କୁ ଦେଖିଲା ବେଳକୁ ନମ୍ର ହେଇଯାଉଥିଲେ, ଯାହାକୁ ଦେଖିଲା ବେଳକୁ ଆପଣଙ୍କର ମୁଣ୍ଡ ନହିଯାଉଥିଲା, ବର୍ତ୍ତମାନ ସେ ଯୁଗର ଅନ୍ତତ ବୋଧେ ସେ ଯୁଗ କଥା କହି ଗୋଟେ ସେ ଏମିତି ଗୋଟେ ଯୁଗ ଥିଲା ବୋଲି କହିଲା ବେଳକୁ ଆମକୁ ସ୍ୱପ୍ନ ଭଳି ଲାଗୁଛି। ତେଣୁ ମା କହୁଛନ୍ତି ଯେଉଁ ଆଚାର୍ଯ୍ୟର ଲକ୍ଷଣ ହବ କ'ଣ ନା, ଶାନ୍ତ ସ୍ୱଭାବ, ଅସୀମ ଧୈର୍ଯ୍ୟ, ସମସ୍ତ ପରିସ୍ଥିତିରେ କ'ଣ କରିବ ନା, ଚରିତ୍ରର ଏକ ଉଜ୍ଜ୍ୱଳନ୍ତ ନିଦର୍ଶନ ହେବା ଦରକାର, ପ୍ରଥମ କ୍ୟାରେକ୍ଟରିଷ୍ଟିକ। ଦ୍ୱିତୀୟଟା ହେଉଛି କ'ଣ, ସରଳତା, ସାଧୁତା, ଆନ୍ତରିକତାର ନମୁନା। ତୃତୀୟ, କପଟତା, ଆତ୍ମପ୍ରତାରଣାର ବହୁ ଦୂରରେ ରହିଥିବେ। ଚତୁର୍ଥ, କବି, ଯୋଗୀ, ଜଣେ ଯୋଦ୍ଧା ରୂପେ ପରିଚିତ ହୋଇଥିବେ। ପଞ୍ଚମ, ଛାତ୍ର, ସମାଜ, ଭଗବାନ, ଆପଣା ପ୍ରତି ଯଥାର୍ଥ ମନୋଭାବ ପୋଷଣ କରୁଥିବେ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, କହିବା ଏବଂ କରିବା, କର୍ଣ୍ଣି ଆଉ କହନି, କୌଣସି ଭିତରେ ପାର୍ଥକ୍ୟ ନଥିବ। ତାପରେ ଯାବତୀୟ ଅହଂକାର ଏବଂ ଆତ୍ମପରିମାରୁ ସେ କ'ଣ କରିଥିବେ ନା, ମୁକ୍ତି ହେଇଥିବେ। ତେଣୁ ଏଇସବୁ ଉପରେ ପ୍ରକୃତି ଯଦି ହେଇଥିବ ତାହେଲେ ସେ ହେଉଛନ୍ତି କ'ଣ ନା, ଗୁରୁ ପଦବାଚ୍ୟ। କାହିଁକି ଆପଣ କହୁଛନ୍ତି ଗୁରୁ, ଆପଣ କହୁନାହାନ୍ତି ଯେ କୋଉ ଗୁରୁ ହେଇଥିବ, ଯୋଉ ଆମ ସ୍କୁଲରେ ଏଇ ଗୁରୁ, ଏଇ ଗୁରୁ ମା ଭଲ ବୋଲିକରି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏଇଭଳିଆ ଚରିତ୍ର, ଏଇଭଳିଆ ପ୍ରକୃତିକୁ ଧରିଥିବା ବ୍ୟକ୍ତିକୁ ହିଁ ଆମେ ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତେଣୁ ଏଇଭଳି ଅବସ୍ଥା ଭିତରେ ଗୁରୁ କହୁଛନ୍ତି। ତାପରେ ପୁନର୍ବାର ଆଉ ଟିକେ ଆଗକୁ ଯାଉଛନ୍ତି ଏବଂ ଯାହାକୁ ଆପଣ ଗୁରୁକୁ ଭୁଲ ଭାବରେ ଆପଣ କ'ଣ କରନ୍ତି ନା, ଶିକ୍ଷକ ବୋଲିକରି ଡାକୁଛନ୍ତି। କାରଣ ଆମେ ଶିକ୍ଷକ ବୋଲିକରି କିଏ ହେଉଛି, କିଏ ମିସ୍ ମ୍ୟାମ୍ କହୁଛନ୍ତି, କିଏ ଗୁରୁ ଗୁରୁ ମା କହୁଛନ୍ତି, ଏଇଭଳିଆ କହୁଛନ୍ତି। କିନ୍ତୁ ଶିକ୍ଷକର ଧର୍ମ ହେଉଛି ସିଏ ଶିକ୍ଷା ଦିଅନ୍ତି। ଆମର ତ ଆମର ଯେଉଁ ଫିଲୋସଫି ଯେତେବେଳେ ଇଣ୍ଟିଗ୍ରାଲ ଏଜୁକେସନ କଥା ପଢ଼ିବେ କ'ଣ, ନଥିଂ କ୍ୟାନ୍ ବି ଟଟ୍ ଅଲ୍ ଇଜ୍ ୱିଦିନ୍, କୌଣସି ଜିନିଷ ଶିକ୍ଷା ଦିଆଯାଇପାରିବ ନା, ସବୁ ଯାକ ଆମ ଭିତରେ ଅଛି। ତେଣୁ ଯେତେବେଳେ କହୁଛନ୍ତି ଶିକ୍ଷକ, ଯିଏ ବିଜ୍ଞାନ ପଢ଼ାଉଛନ୍ତି, ତପସ୍ୱୀ ଯିଏ କହୁଛନ୍ତି କ'ଣ, ସାହିତ୍ୟ ପଢ଼ାଉଛନ୍ତି, ତେଣୁ ଏଇ ଯେଉଁ ଜିନିଷ ନୁହେଁ, ଶିକ୍ଷକତା ବୃତ୍ତି ନୁହେଁ, ବ୍ରତ ବୃତ୍ତି। ବ୍ରତର ଅର୍ଥ ହେଉଛି ତପସ୍ୟା, ଯିଏ ଶିକ୍ଷକତାକୁ ପାଠ ପଢ଼ିବାକୁ ଯିଏ ଜୀବନର ତପସ୍ୟା ବୋଲିକି ଧରି ନେଇଛନ୍ତି, ସେଇ ବ୍ରତ ବୋଲିକି ଧରି ନେଇଛନ୍ତି, ସିଏ ହେଉଛି ଶିକ୍ଷକ। ତେଣୁ ଶ୍ରୀ ଅରବିନ୍ଦ ବୁଝାନ୍ତି, ଆନ୍ ଅନ୍ରିଅଲ୍ ମାଇଣ୍ଡ ହଲୁସିନେଟ୍ସ ଦ ସୋଲ୍, ଅଶୁଦ୍ଧ ମନଟି ଶୁଦ୍ଧ ଆତ୍ମାକୁ ଚିହ୍ନିବ କେମିତି।
ନା ସେ ପିଲାର ପରିବର୍ତ୍ତନ ହେଉଛି ନା ମୋର ପରିବର୍ତ୍ତନ ହେଉଛି, ତେଣୁ ମୁଁ ଶିଖିବି କେମିତି? ଗୁରୁଙ୍କ କଥା ଗୋଟେ ମନେ ପଡ଼ୁଛି, ଗୋଟେ ଛୋଟିଆ ଉଦାହରଣ ମୋର ମନେ ପଡ଼ୁଛି। ଦିନେ ଗୁରୁ ବସିଛନ୍ତି, ଜଣେ ଧନୀ ଲୋକ ଆସୁଛନ୍ତି ତାଙ୍କୁ ଦେଖା କରିବା ପାଇଁ, ଦେଖା କଲେ କଥାବାର୍ତ୍ତା କଲେ, ତାପରେ କଣ କରେ ଚାଲିଗଲେ, ଗଲାବେଳକୁ ଗୋଟେ ମୁଣିଟାଏ ପକେଇ ଦେଇକି କଣ ପଳେଇ ଯାଇଛନ୍ତି। ଗୁରୁ ଯାଇଥିଲେ ତାଙ୍କୁ ଛାଡ଼ିକି ଆସିକି ଦେଖିଲା ବେଳକୁ ଗୋଟେ ମୁଣିଟାଏ ପଡିଛି, ଫେରିଦେଲା ବେଳକୁ ତା ଦେହରେ କଣ ହେଇଛି ନା ତା ଭିତରେ ଗୋଟେ ଶୂନ ମୁଦ୍ରା ଅଛି। ଗୁରୁ ଦୌଡ଼ିକି ଯାଉଛନ୍ତି, ସେ ଧନୀ ଲୋକକୁ କହିବେ ବାବା ତୁ ଆସେ ତୋ ପଇସାଟା ନେଇଯା, କିନ୍ତୁ ସେତେବେଳକୁ ସେ ଲୋକ ଘୋଡ଼ା ଚଢ଼ିକି ଚାଲି ଯାଇ ସାରିଲାଣି। କରିବେ କଣ ବର୍ତ୍ତମାନ? ଏଇଟା ତ ଛୋଟିଆ ଆଶ୍ରମ, ତା ଭିତରେ ଯଦି ସୁନା ମୁଦ୍ରା ରହିଲେ ନିଜର ତ କିଛି ଦରକାର ନାହିଁ, କାଳେ ଯଦି ତାଙ୍କର ଯୋଉ ପ୍ରିୟତମ ଶିଷ୍ୟ ସିଏ କାଳେ ଡେଭିଏଟ୍ ହେବ, ତାର ଚେତନା କାଳେ ଭାଙ୍ଗିବ, ତେଣୁ କଣ କହୁଛନ୍ତି ଗୁରୁ ଚେଷ୍ଟା କରୁଛନ୍ତି କୋଉଠି ଗୋଟେ ଗୁରୁ କଣ ଗୋଟେ କଣ ଜାଗାରେ ତାକୁ କଣ କରିବେ ନା ଲୁଚେଇ ଦେବେ। ତେଣୁ ଲୁଚେଇବାକୁ ଗଲା ବେଳକୁ ଶିଷ୍ୟ ଆସି ତାକୁ ଦେଖି ଦେଉଛି, ଦେଖୁଛି ଗୁରୁ ଗୁଡା କଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ପଛପଟରୁ କହୁଛନ୍ତି ଗୁରୁଦେବ ଆପଣ କରୁଛନ୍ତି କଣ? ଗୁରୁ ହଡ଼ବଡ଼ାଇ ଯାଉଛନ୍ତି, ପଚାରୁଛନ୍ତି ବାବୁରେ ନା କଣ ନା ଏମିତିକା ଗୋଟେ କାହାଣୀ ହେଇଛି ନା ଆପଣ କଣ କରୁଥିଲେ ନା ସେ ସୁନାଟାକୁ ଲୁଚେଇ ଦେଲି, କାହିଁକି ଲୁଚେଇ ଦେଉଥିଲେ ନା କାଳେ ମୋର ତ କିଛି ସୁନା ପ୍ରତି ଆକର୍ଷଣ ନାହିଁ କିନ୍ତୁ କାଳେ ତୋର ମନକୁ ଟାଣିବ, ମୁଁ ସେଇଥିପାଇଁ କହୁଛି। ଗୁରୁ କହୁଛନ୍ତି, ଶିଷ୍ୟ କହୁଛନ୍ତି ଗୁରୁଦେବ ଆପଣ କଣ ଏପର୍ଯ୍ୟନ୍ତ ତାକୁ ସୁନା ବୋଲି ଭାବିଛନ୍ତି, ମୁଁ ତ ତାକୁ ମାଟି ବୋଲିକିରି ଭାବି ସାରିଛି। ଗୁରୁ ତୋଳେଇ ନେଉଛନ୍ତି, ଏଇ ହେଉଛନ୍ତି ଶିଷ୍ୟ, ଏଇ ହେଉଛି ଗୁରୁ ଶିଷ୍ୟଙ୍କର ସମ୍ପର୍କ। ତେଣୁ କିଛି ବୁଝି ହେବ ନାହିଁ ଜୀବନରେ, ୟାକୁ ଜିନିଷ କରି ହେବ ନାହିଁ, ଯାହାକୁ କି ଭଦ୍ର ରୂପାନ୍ତରକାରୀବାର ଶକ୍ତି ହେଉଛି ଗୁରୁ, ଯାହାଙ୍କର କୁହୁକ ସ୍ପର୍ଶରେ ଯାହାକୁ ଛୁଉଁଥିଲେ ସେ କଣ କରୁଥିଲା ନା ସୁନା ହେଇଥିଲା ଆଲକେମି। ତେଣୁ ଏଇ ହେଉଛନ୍ତି ଗୁରୁଙ୍କର ସମ୍ପର୍କ, ତା ପୁନର୍ବାର ଆଗକୁ ଯାଉଛନ୍ତି। କଣ କରିବାକୁ ଚାହୁଁଛନ୍ତି? ଶ୍ରୀ ଅରବିନ୍ଦ କହୁଛନ୍ତି କଣ କରିବ, ତୁମେ ଯଦି ଭଗବାନଙ୍କୁ ବ୍ୟାକୁଳ ହୋଇ କୁହ ଯେ ମୁଁ ତୁମକୁ ଚାହେଁ, ତେବେ ଭଗବାନ ପରିସ୍ଥିତି ସବୁକୁ ଏପରି ଭାବରେ ସଜାଡ଼ି ଦେବେ ଯେ ତୁମେ ନିଷ୍ଠାପର ହେବା ପାଇଁ ନିଷ୍ଠାପର ହେବା ପାଇଁ କଣ ହେବ ନା ବାଧ୍ୟ ହେବ। ତେଣୁ ଏଇ ଯୋଉ ଜିନିଷ କହୁଛନ୍ତି, ବ୍ୟକ୍ତିଟା ଯାହା ଭଗବାନଙ୍କୁ ମାଗେ ଭଗବାନ ତାକୁ କଣ କରନ୍ତି, ତା ବ୍ୟାକୁଳ ହେଉଥିବା ବ୍ୟକ୍ତିଟିକୁ ଭଗବାନଙ୍କୁ ଖୋଜେ ଏବଂ ଖୋଜିବାର ଆନନ୍ଦ ମଧ୍ୟ ପାଏ, ଯେ ବ୍ୟାକୁଳତା ନ ଆସିଲା ପର୍ଯ୍ୟନ୍ତ, କାରଣ ଭଗବାନଙ୍କ ଠାରୁ ବଡ଼ ଗୁରୁ କିଏ ହେବ, ବିଭିନ୍ନ ରୂପରେ ସେ ଆସିକିରି ପହଞ୍ଚୁଛନ୍ତି ଶିକ୍ଷା ଦେବା ପାଇଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି କ'ଣ, ଶିକ୍ଷାଦାନ ଏକ ମହତ୍ ଦାନ, କିନ୍ତୁ ଆମେ କ'ଣ କରୁଛୁ ସେ ମହତ୍ ଦାନକୁ ଆମେ କେବେ ବୁଝୁଛୁ ନା ତାକୁ ଅର୍ଥ ରୋଜଗାରର କରିବା ଗୋଟେ ମେଥଡ ବୋଲିକିରି ଭାବୁଛୁ। ତେଣୁ ସେଇ ଯୋଉ ଚେତନା ଭିତରକୁ ଯାଉଛନ୍ତି, ଯେପର୍ଯ୍ୟନ୍ତ ଚେତନାର ଆମୂଳଚୂଳ ପରିବର୍ତ୍ତନ ନ ହେଇଛି ସେପର୍ଯ୍ୟନ୍ତ ହେବ ନାହିଁ। କହିଲେ କ'ଣ ଏଜୁକେସନର ସଂଜ୍ଞା ହେଉଛି କ'ଣ ନା ଅଲ୍ ଲାଇଫ୍ ଇଜ୍ ଏଜୁକେସନ, କିନ୍ତୁ ଯେତେବେଳେ ଆପଣ ଗଲେ କ'ଣ ନା ପଳେଇ ଯା, ପାଠପଢ଼ା ସରିଗଲା, ତୋର ଡିଗ୍ରୀ ଧର ଚାଲେ, କେବେ ହେବ ନାହିଁ। ତେଣୁ ବୁଝିବାକୁ ହେବ, ଚେଷ୍ଟା କରିବା, ଆସିବାକୁ ପଡ଼ିବ ନା। ଗୁରୁ ଯେତେବେଳେ କହୁଛନ୍ତି ତା ପଛରେ କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଅଛି, ତେଣୁ ଗୁରୁଙ୍କୁ ଯାଇକରି ଧରିବାକୁ ପଡ଼ିବ, ଦେଖିବାକୁ ପଡ଼ିବ ଯେ ପ୍ରକୃତରେ ଗୁରୁଙ୍କର ପ୍ରତ୍ୟେକଟି କଥା ଭିତରେ ଉଦ୍ଦେଶ୍ୟଟା କ'ଣ ଅଛି ତାକୁ ଖୋଜିବାକୁ ପଡ଼ିବ ଏବଂ ତାକୁ ଖୋଜିବାକୁ ପଡ଼ିବ। ଗୁରୁଙ୍କର ଆଉ ଗୋଟିଏ ନାମ ହେଉଛି କ'ଣ ନା ଶିକ୍ଷକ ହେଉଛନ୍ତି ଗୋଟେ ପୁରୋହିତ, ଆପଣମାନେ ଡାକିଛନ୍ତି ପୁରୋହିତ ବୋଲିକି ଜାଣିଛନ୍ତି, ଯାଇକିରି ଆପଣଙ୍କର ନା ପୁରର ହିତ ସାଧନ କରେ ଯେ ପୁରୋହିତ, ତେଣୁ ଶିକ୍ଷକଙ୍କୁ କ'ଣ କରୁଛନ୍ତି ନା ପୁରୋହିତ କରୁଛନ୍ତି, ପୁରୋହିତର ଅର୍ଥ ହେଉଛି ପୁରର ହିତ ସାଧନା। ତେଣୁ କ'ଣ ଯେ ପୁରସ୍ତାତ ଦଧାତି ଏତି ପୁରୋହିତ, ଯିଏ ପୁର ଭାଗରେ ରହିକରି ଦିଗ୍ଦର୍ଶନ ଦିଅନ୍ତି ସିଏ ହେଉଛନ୍ତି ପୁରୋହିତ। ଆମେ କ'ଣ କରୁଛୁ ଆଜିକାଲିର ଶିକ୍ଷକ କ'ଣ କରୁଛନ୍ତି, କପି ଦେବାରେ ବ୍ୟସ୍ତ, କେଉଁଠୁ ଆସିବ, କାହିଁକି ନା ବର୍ଷ ସାରା ପଢ଼େଇଛୁ ପିଲାଙ୍କୁ, କ'ଣ ପଇସା ନେଇଛୁ କିନ୍ତୁ ସେମାନେ ଯୋଗ୍ୟ ହୋଇନାହାନ୍ତି, ତେଣୁ କ'ଣ କରିବ ନା ସେଣ୍ଟରରେ ଯାଇକି ତାଙ୍କୁ କପି ଦେବା ପାଇଁ ବ୍ୟସ୍ତ। କିନ୍ତୁ ଏଠି କହୁଛି ନା ପୁରୋହିତ ପୁର ଭାଗରେ ରହିକରି ହିତ ସାଧନା କରିବା, ଯଜମାନ ମଙ୍ଗଳ କାମନା କରିବା ହେଉଛି ପୁରୋହିତଙ୍କର କାମ। ତେଣୁ କର୍ମ କୌଶଳ, କର୍ମ କରିବାର କୌଶଳ ବି ଯୋଗ କହନ୍ତି ବୋଲିକିରି ଗୀତା କୁହାଯାଇଛି। ଶିକ୍ଷକ ଜଣେ ଯୋଗୀ ହେଇ ଅନ୍ୟକୁ ଯୋଗ ଶିଖାନ୍ତି, ଛାତ୍ରର ଦୁଃଖ ଦୁର୍ବଳତା ଏବଂ ଅଜ୍ଞାନତାକୁ ବୁଝିପାରନ୍ତି। ତେଣୁ ଏଇ ଯୋଉ ଜିନିଷ ବୁଝି ସାରିଲା ପରେ ସେ କ'ଣ କରିବ ନା ପୁରର ହିତ କରିବ। ତାପରେ ପୁରର ହିତ ସାଧନାରେ ସେ ବ୍ରତୀ ହେଇଥିବ, ତପସ୍ୱୀ ହେଇଥିବ, ପୁରୋହିତ ସଚ୍ଚା ବ୍ରାହ୍ମଣଟିଏ। ତେଣୁ ପୁରୋହିତକୁ ଆଉ ଜଣେ କହନ୍ତି କ'ଣ, ଏଇ ଯେ ଗୁରୁ ହେଉଛନ୍ତି ପୁରୋହିତ, ତାଙ୍କୁ ଅନ୍ୟ ଭାଷାରେ କହୁଛନ୍ତି ସତ୍ୟ ସଚ୍ଚା ବ୍ରାହ୍ମଣଟିଏ। ବ୍ରାହ୍ମଣଟିଏ ମାନେ ଯିଏ ପଇତା ପକେଇଛି ତାହା ନୁହେଁ, ସିଏ ହେଉଛି ଦ୍ୱିଜ, ଦୁଇ ଥର ଜନ୍ମ ହେଇଛି ବୋଲିକିରି ଦ୍ୱିଜ, ଥରେ ଜନ୍ମ ହେଇଛି ମା ପେଟରୁ, ଦ୍ୱିତୀୟ ଥର ଜନ୍ମ ହେଇଛି 9 ବର୍ଷ 11 ବର୍ଷରେ ଯେତେବେଳେ ଦତ୍ତ ହେଉଛି ମା କୂଳରେ ବସିକି ତାର ନାଭି କଟା ହେଉଛି, ତେଣୁ ସେ ହେଉଛି ଦୁଇ ଥର ଜନ୍ମ ହେଇଛି ବୋଲିକିରି ସେ ହେଉଛି ଦ୍ୱିଜ। ତେଣୁ ଏଠି ବର୍ତ୍ତମାନ କହୁଛନ୍ତି କ'ଣ ନା ବ୍ରାହ୍ମଣ ପୁରୋହିତ, ଶିକ୍ଷକ ହେଉଛନ୍ତି ପୁରୋହିତ ଆଉ ସିଏ ହେଉଛନ୍ତି କ'ଣ ନା ବ୍ରାହ୍ମଣ। ବ୍ରାହ୍ମଣର ସଂଜ୍ଞା କ'ଣ ନା ବ୍ରହ୍ମମ୍ ଜାଣାତି ଏତି ବ୍ରାହ୍ମଣ, ଯିଏ ବ୍ରହ୍ମଙ୍କୁ ଜାଣିଛି ସିଏ ହେଉଛନ୍ତି ବ୍ରାହ୍ମଣ। ତେଣୁ ସିଏ ନିଜେ ନ ଜଣେଇଲେ ଭଗବାନଙ୍କୁ ଆକୁ ଶିଶୁଙ୍କୁ କେମିତି ଜଣେଇବେ, ଦୁନିଆକୁ କେମିତି ଜଣେଇବେ, ତେଣୁ ସିଏ ହେଉଛନ୍ତି ଗୋଟିଏ ଯଜମାନ ବା ବ୍ରାହ୍ମଣ। ପୁନର୍ବାର ଆଉ ଟିକେ ଆଗକୁ ଯିବା, ତେଣୁ କଥା ହେଉଛନ୍ତି ଗୁରୁଙ୍କର ଆଉ ଗୋଟିଏ ସଂଜ୍ଞା ହେଉଛି କ'ଣ, ଯଥାର୍ଥରେ ଜଣେ କ'ଣ ହେବ ନା ଯୋଦ୍ଧା। ମାଙ୍କର ଗୋଟେ ମେସେଜ ଆପଣ ପଢ଼ିଥିବେ, ସେଥିରେ ମା ବୁଝାଉଛନ୍ତି କମ୍ ଆଜ୍ ଏ ହିରୋ, ଗୋଟେ ବୀର ହେଇକିରି ମୋ ପାଖକୁ ଆସ, ଯଦି ନ ହେଇପାରିବ କମ୍ ଆଜ୍ ଏ ୱାରିଅର ଯଜୁସ୍ୱୀ ହେଇକିରି ଆସ, ତାପରେ କମ୍ ଆଜ୍ ଏ କ'ଣ ହେଉଛି ଗୁରୁ ଆସ, ଯଦି ଗୁରୁ ରହିକି ନ ଆସିବ କମ୍ ଆଜ୍ ଏ ଚାଇଲ୍ଡ। ତେଣୁ ଏଇ ଯୋଉ ଜିନିଷ ସବୁ ଗୁଡାକ ଅଛି, ହିରୋ ଭିତରେ ଅଛନ୍ତି ସତ୍ତା,
ୱାରିୟର ଭିତରେ ଅଛନ୍ତି, ଗୁରୁ ଭିତରେ ଅଛନ୍ତି, ଶିଷ୍ୟ ଭିତରେ ଅଛନ୍ତି, ତାରି ଭିତରେ ଆତ୍ମା ଯୋଉ ଆସିବ ପ୍ରବେଶ କରିକି ଆସିବ, କାରଣ ସବୁଯାକ ଆତ୍ମାର ସ୍ଥିତି ସମସ୍ତଙ୍କ ଭିତରେ ସମାନ, ତାହେଲେ ଯାଇକି ସେ କ'ଣ କରିବ ନା ଭଗବାନଙ୍କୁ ଜାଣିବ। ତେଣୁ ଗୁରୁଙ୍କୁ ଗୋଟିଏ ବା ଯଥାର୍ଥରେ ଜଣେ ବୀରଯୋଦ୍ଧା ବୋଲି କହିବାକୁ ପଡ଼େ। କାହିଁକି ନା ସେ ବୀରଯୋଦ୍ଧା ହେବ, ସଂଗ୍ରାମରେ ସାମ୍ନା କରିବ, ଯୁଦ୍ଧ କରିବ ଏବଂ ବିଜୟ ଲାଭ କରିବ, ଏଇ ହେଉଛି ତାର କ୍ୟାରେକ୍ଟରିଷ୍ଟିକ। ତେଣୁ ମାନବ ସମାଜ ଆଗରେ ବର୍ତ୍ତମାନ ଚାରୋଟି ସମସ୍ୟା ଅଛି। ପ୍ରଥମଟା ହେଉଛି କ'ଣ, ମାନବ ସମାଜର ଐକ୍ୟ ଏବଂ ସମନ୍ୱୟ ପ୍ରତିଷ୍ଠା କରିବା ପ୍ରଥମ, ଜୀବନ ଏବଂ ଜୈବ ଜଗତ ମଧ୍ୟରେ ଶାନ୍ତି ପ୍ରତିଷ୍ଠା କରିବା ହେଉଛି ଦ୍ୱିତୀୟ, ତୃତୀୟ ହେଉଛି ବ୍ୟକ୍ତିଗତ ଜୀବନରେ ଗଭୀର ଏକ ସୁଦୃଢ଼ ଭୂମି ଏବଂ ଅନ୍ତରାତ୍ମାର ଆବିଷ୍କାର କରିବା, ଚତୁର୍ଥ ପୂର୍ଣ୍ଣାଙ୍ଗ ଜୀବନ ଏବଂ ଦିବ୍ୟ ଜୀବନର ସନ୍ଧାନ କରିବା। ଏଇଠି ହେଉଛି କ'ଣ ନା, ଗୁରୁ ହେଉଛି ପିତାମାତା, ଗୁରୁ କୋଉଠି ଥାନ୍ତି, ଖାଲି କ'ଣ ସେ ସ୍କୁଲରେ ଯାଇକି ପହଞ୍ଚିଲେ ଗୁରୁ ହେବେ, ତାହେଲେ କାହିଁକି ଗୁରୁ ହେବେ ନାହିଁ ନା, ପ୍ରଥମ ଶିକ୍ଷକ ହେଉଛନ୍ତି କିଏ, ତାର ମା ବାପା, ତାପରେ ସେ ସ୍କୁଲକୁ ଯିବ, ସେଠି ଯାଇକି ଦେଖିଲା ବେଳକୁ ଦ୍ୱିତୀୟ ପ୍ରକାର ଗୁରୁ ତାକୁ ପାଠ ପଢ଼େଇବେ, ତୃତୀୟ ପ୍ରକାର ଗୁରୁ ଯିଏ ଆପଣଙ୍କୁ କ'ଣ କରିବ ନା, ଯିଏ ଆପଣଙ୍କୁ ଶିକ୍ଷା ଦେବ, ଟ୍ରେନିଂ ଦେବ ଯେ କର୍ମ ଜୀବନରେ କେମିତି ସାଫଲ୍ୟ ହେବେ, ଚତୁର୍ଥରେ କ'ଣ ହେବ ନା, ଯେତେବେଳେ ଆପଣ ଇଏ କରି ଚାଲିଯିବେ ବ୍ରହ୍ମଚର୍ଯ୍ୟ କରିବାକୁ ଯିବେ, ସିଏ ଆଶ୍ରମକୁ ଯିବେ, ତେଣୁ ସେତେବେଳେ ଗୁରୁ ଆସିକରି ପହଞ୍ଚିବେ। ତେଣୁ ବିଭିନ୍ନ ସ୍ତରରେ ବିଭିନ୍ନ ଗୁରୁ ଆସିକରି ପହଞ୍ଚିବେ। ତେଣୁ ଗୁରୁ ନେସେସାରିଲି କ'ଣ, 10 ବର୍ଷ ମୋତେ ପାଠ ପଢ଼ିଛି ବୋଲି ସେଇ ଗୁରୁ ଆଜି ଗୁରୁ ଦୋଷ, ଆପଣମାନେ ଶିକ୍ଷକ ଶିଷ୍ୟମାନେ ଆସିକି ଶିକ୍ଷକ ଆପଣଙ୍କ ଶିଷ୍ୟମାନେ ଆସିଥିବେ, ଛାତ୍ରମାନେ ଆସିକରି ପହଞ୍ଚିଥିବେ, କଲମ ଇଏ ସିଏ ହଜାର ଜିନିଷ ଗିଫ୍ଟ ଦେଇଥିବେ, କିନ୍ତୁ କଥା ହେଉଛି କ'ଣ, ଗୁରୁ ଠିକ୍ ଅଛି ଆମେ ଯାଉଛୁ ତାକୁ ସେଇ ଗୁରୁ ପଦବାଚ୍ୟ ହେଲୁଣି କି। ତାପରେ ଗୁରୁ କହୁଛନ୍ତି କ'ଣ ନା, ତାଙ୍କର ପିତା ସଦୃଶ, ପିତାଙ୍କର ଧର୍ମ ହେଉଛି କ'ଣ, ପାତି ଇତି ପିତା, ଯିଏ ରକ୍ଷା କରେ ସେ ହେଉଛନ୍ତି ପିତା। ତେଣୁ ଗୁରୁଙ୍କର ଧର୍ମ ହେଉଛି କ'ଣ ନା, ସେ ସମସ୍ତଙ୍କୁ ରକ୍ଷା କରିବେ, ପୁତ୍ରର ସହିତ ପିତା ପୁତ୍ରର ସମ୍ପର୍କ, ଜୀବନ ଜୀବନର ସମ୍ପର୍କ, ଆତ୍ମା ଆତ୍ମାର ସମ୍ପର୍କ, ରକ୍ତର ସମ୍ପର୍କ ପ୍ରକୃତରେ ସମ୍ପର୍କ ନୁହେଁ, ଭାବନାର ସମ୍ପର୍କ, ଚେତନାର ସମ୍ପର୍କ, ହୃଦୟର ସମ୍ପର୍କକୁ ଆମେ ପ୍ରକୃତ ସମ୍ପର୍କ ବୋଲିକରି ଭାବିବା। ତାପରେ ଖାଲି ପିତୃହୃଦୟ ନୁହେଁ, ଶିକ୍ଷକଙ୍କର କ'ଣ ଥାଏ ନା, ଗୋଟିଏ ମାତୃହୃଦୟ ଥାଏ, ମାତୃ ହେଉଛି କ'ଣ ନା, ମାତି ଇତି ମାତା, ଯିଏ ପାଳନ କରେ, ତେଣୁ ସେ ଗୁରୁ କ'ଣ କରିବେ ନା ପାଳନ କରିବେ, ସିଏ ହେଉଛନ୍ତି କ'ଣ ହେଉଛି ନା ମାତା ପଳି, ତେଣୁ ସେ କ'ଣ କରିବେ, ପ୍ରତ୍ୟେକ ପିଲାଙ୍କୁ ଆପଣାର କରିବେ, କୋଳେଇ ନେବେ, ଭଲମନ୍ଦ ବୁଝିବେ, ବଞ୍ଚିବା ଏବଂ ଗଢ଼ିବାରେ ମାଆର ଭୂମିକା ଯାହା ଅଛି ଠିକ୍ ସେଇଭଳିଆ ସେମାନେ ଗଢ଼ିବେ, ତାହେଲେ ଯାଇକରି ସେ ଗୁରୁପଦ ବାଚ୍ୟ ହେବେ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆଉ ଟିକେ ଆଗକୁ ଯାଇକରି ଆମେ ଯାଉଛୁ, ଗୁରୁଙ୍କ ପାଖରେ ମୁଖ୍ୟ ଜିନିଷ ସିଏ କ'ଣ ନା ଶ୍ରଦ୍ଧା, ଶ୍ରଦ୍ଧା, ଯୋଉ ଶ୍ରଦ୍ଧା ନଥିଲେ ଦୁନିଆରେ କିଛି ହେବ ନା, ଯଦି ଶ୍ରଦ୍ଧା ନଥିବ ଗୁରୁ କେବେ ଗୁରୁପଦ ବାଚ୍ୟ ହେଇପାରିବେ ନାହିଁ। ଆପଣଙ୍କୁ ସେଇ ଶ୍ରଦ୍ଧା ଉପରେ ଛୋଟିଆ କାହାଣୀଟିଏ, ହୁଏତ ଆଗରୁ ବି ଆପଣଙ୍କୁ ଆଲୋଚନା କରାହେଇଥିବ, କୁହା ହେଇଥିବ, ଗୋଟେ ସନ୍ଧ୍ୟା ହେଇଆସୁଛି, ଗୋଟେ ଫ୍ୟାମିଲି ଅଛନ୍ତି ଘର ଭିତରେ ଅଛନ୍ତି, ଫ୍ୟାମିଲିରେ 3 ଜଣ, ବାପ ମା ଆଉ ତାଙ୍କର ଝିଅଟିଏ, ପଲିଅଳି ଝିଅଟିଏ, ଛୁଆ ଝିଅଟିଏ, ସେଠୁ ବସିଥାନ୍ତି। ଏଇ ସମୟରେ କ'ଣ କରୁଛନ୍ତି, ତାଙ୍କ ଘରେ ଠକ୍ ଠକ୍ ଶୁଭିଲା, ଘରର କର୍ତ୍ତା ଯିଏ ଗୃହକର୍ତ୍ତା ସେ କ'ଣ କରିଦେଇ କବାଟ ଖୋଲୁଛନ୍ତି, ଦେଖିଲା ବେଳକୁ 3 ଜଣ ଠିଆ ହେଇଛନ୍ତି, ଗୋଟେ ଦେବତା ବ୍ରାହ୍ମଣଙ୍କ ଭଳିଆ ଦେଖାହଉଛନ୍ତି, ସୁନ୍ଦର ଶରୀର। ସେଠୁ ତାପରେ ପଚାରୁଛନ୍ତି, ଆଜ୍ଞା ଆପଣମାନେ ବ୍ରାହ୍ମଣ ଋଷି ଭଳି ଦେଖାଉଛନ୍ତି, ମହାରାଜ ଆପଣ କ'ଣ, ଆମେ ଗୋଟାଏ ରାତି ପାଇଁ ଆପଣଙ୍କ ଘରେ ରହିବାକୁ ଚାହୁଁଛୁ। ଗୃହକର୍ତ୍ତା ଖୁସି ହେଇଗଲେ, ଆମର ସୌଭାଗ୍ୟ ଆପଣମାନଙ୍କର ସେବା କରିବୁ, ଆଚ୍ଛା ଆପଣ ଆସନ୍ତୁ। କହିଲେ ନା ସେମିତି ଯାଇପାରିବୁ ନା, କେମିତି ଯିବେ ଆପଣ କୁହନ୍ତୁ, ଯେମିତି ଯିବେ ଆମେ ରାଜି ଅଛୁ ନା, ଆମେ 3 ଜଣ ଅଛୁ, ଜଣେ ହେଉଛି ସମ୍ପଦ, ଜଣେ ହେଉଛି ଇଏ କ'ଣ, ପ୍ରଥମ ଜଣଙ୍କ ନାଁ ହେଉଛି ସମ୍ପଦ, ଦ୍ୱିତୀୟର ନାଁ ହେଉଛି କ'ଣ ନା ପ୍ରତିଷ୍ଠା, ତୃତୀୟର ହେଉଛନ୍ତି ଶ୍ରଦ୍ଧା। ତେଣୁ ଏଇ 3ଟା ଜିନିଷ, ସମୃଦ୍ଧି, ସମ୍ପର୍କ, ସମୃଦ୍ଧି, ଶ୍ରଦ୍ଧା, ଏ 3ଟା ଜିନିଷରୁ ଆପଣ ଯାହାକୁ କହିବେ ସିଏ ରହିବ, 3 ଜଣ ଏକା ସାଙ୍ଗେ ରହିବେନି, ଜଣେକୁ ଯାହା କହିବେ। ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ 3 ଜଣଙ୍କ ଭିତରୁ ଯାହାକୁ ହେଲେ ତୁମେ ଜଣଙ୍କୁ, ଆମେ ଅଯଥା ଆମେ 3 ଜଣ କ'ଣ, ଜଣେ ହେଉଛନ୍ତି ସମ୍ପଦ, ଜଣେ ହେଉଛନ୍ତି ସମୃଦ୍ଧି, ତୃତୀୟ ହେଉଛନ୍ତି ଶ୍ରଦ୍ଧା, ହେଲା ବଡ଼ ବିଚିତ୍ର ଜିନିଷ। 3 ଜଣ ଆସିଲେ ତ ରହିଯାଇଥାନ୍ତେ, ଜଣକୁ ଡାକିବି, ଠିକ୍ ଅଛି ମୁଁ ଟିକେ ଯାଉଛି ଘରେ ପଚାରି ଦେଇକରି ଆସେ, ତାଙ୍କ ଘରେ ଯାଇକରି ପହଞ୍ଚୁଛନ୍ତି, ମା ଝିଅ 2 ଜଣ ବସିଛନ୍ତି, ବୋଲେ ଏଇଭଳିଆ ଏକ ଗୋଲକ ଧନ୍ଦାରେ ପଡ଼ିଛି, ମୁଁ ତାକୁ କ'ଣ କରିବି। ସେମାନେ କହୁଛନ୍ତି ଗୋଟେ କାମ କରିବ, କାରଣ ସେଠୁ ମା କହୁଛି ଗୋଟେ କାମ କରୁନା, କ'ଣ ପଇସା ପତ୍ର ତ ଆମର ଅଭାବ, ତେଣୁ ସମ୍ପଦ ମାଗିଦିଅ, ତେଣୁ ସମ୍ପର୍କ ସମ୍ପଦ ଆସନ୍ତୁ। ତେଣୁ ତାପରେ ବାପା କହିଲେ ନାଇଁ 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 ନାଇଁ, ଆମର ସମୃଦ୍ଧି ଦରକାରେ, କ'ଣ ହବ ନା ସମୃଦ୍ଧି ଥିବ, ନା ଫାଁ ହବ, ଆମେ ବଢ଼ିବା, ନା ହବ ଉଡ଼ିଲ ବଢ଼ିବ, ତେଣୁ ଆମର ଦରକାରେ। ଏ ସମୟରେ ଝିଅ କହୁଛି ନା ଇଏ 2ଟା ଯାକ ଦରକାର ନାହିଁ, ମୋର ଶ୍ରଦ୍ଧା ଦରକାର, ଝିଅକୁ ବୁଝେଇ ପାରିଲେ ନାହିଁ, ତେଣୁ କହିଲେ ଠିକ୍ ଅଛି, ଯେତେବେଳେ ଫାଇନାଲି ଝିଅ ଯାହା ମାଗୁଛି ତାହା ହିଁ ହେଉଛି ଫାଇନାଲ, ଯାଇକି 3 ଜଣଙ୍କୁ ଯାଇକି ପଚାରୁଛନ୍ତି, କହୁଛନ୍ତି ଗୋଟେ କାମ କର, ଆମକୁ ଶ୍ରଦ୍ଧା ଦିଏ, ସେଇ ଆସ, ଏହା କହିକି ପଛକୁ ମୁହଁ ବୁଲେଇକି 2 ପାଦ କଲା ବେଳକୁ ଦେଖିଲା ବେଳକୁ 3 ଜଣ ଚାଲିଛନ୍ତି, ସେଠୁ ବୁଲି ପଡ଼ି ଆସିଛନ୍ତି। ହେଲେ ଆପଣ ତ କହିଲେ ଜଣକୁ ଡାକିବା ପାଇଁ, ଆମେ ତ ମୁଁ ତ ଜଣକୁ ଡାକିଛି, 3 ଜଣ ଆସିଲେ ଆମେ ତ ଖୁସି ହେବୁ, କିନ୍ତୁ ଜଣକୁ କହିଲେ ଆମେ ତ ଜଣକୁ ଡାକିଲେ, 3 ଜଣ କେମିତି ଆସିଲେ, ତମେ ବୁଝିପାରିଲେ ନା କ'ଣ, ଯଦି ସମ୍ପଦକୁ ଡାକିଥାନ୍ତ ସମ୍ପଦ ଏକା ଆସିଥାନ୍ତା,
ସମୃଦ୍ଧି କି ଡାକିଦେଲେ ସମୃଦ୍ଧି ଏକା ଆସିଥାନ୍ତା, କିନ୍ତୁ ଯେତେବେଳେ ଶ୍ରଦ୍ଧାକୁ ଡାକିଲ ତେଣୁ ଶ୍ରଦ୍ଧା ସହିତ ସମୃଦ୍ଧି ଆସେ ଏବଂ ସମ୍ପଦ ମଧ୍ୟ ଆସେ, ତେଣୁ ସବୁଯାକ ମିଳିବ। ତେଣୁ ସେଇ ଶ୍ରଦ୍ଧା ଗୁରୁଙ୍କର ଅନ୍ୟ ନାମ ଗୋଟିଏ ଗୁଣ ହେଉଛି କ'ଣ ନା ଶ୍ରଦ୍ଧା, ଯାହା ଭିତରେ ଶ୍ରଦ୍ଧା ନାହିଁ। ତେଣୁ ଯଦୁର୍ବେଦ ମଧ୍ୟ କହୁଛି ଶ୍ରଦ୍ଧା ୟା ସତ୍ୟ ମାପ୍ୟତେ, ତେଣୁ ଏଇ ଯୋଉ କହୁଛନ୍ତି ଶ୍ରଦ୍ଧା ଦ୍ୱାରା ସତ୍ୟ ମିଳେ ବୋଲିକରି ଯଦୁର୍ବେଦ ମଧ୍ୟ କହୁଛନ୍ତି। ଯାହା ହଉ ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା, ସେ ଶ୍ରଦ୍ଧା ତାଙ୍କ ପାଖରେ ନିଶ୍ଚିତ ଭାବରେ ଥିବା କଥା, ଯଦି ନଥିବ ତାହେଲେ ହବ ନାହିଁ। ତେଣୁ କହିଲେ ତାହେଲେ କାହିଁକି ନଥିଙ୍ଗ କ୍ୟାନ୍ ବି ଟଟ୍ ଅଲ୍ ଇଜ୍ ୱିଦିନ୍, କିଛି ପଢ଼ା ଯାଇପାରିବ ନାହିଁ, ସବୁଯାକ ଆମ ଭିତରେ ଅଛି। ତେଣୁ ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ୱି ଆର୍ ନଟ୍ ହିୟର୍ ଟୁ ରିପିଟ୍ ଡୁ ହ୍ୱାଟ୍ ଅଦର୍ସ ହାଭ୍ ଡନ୍ ଅଦର୍ସ କ୍ୟାନ୍ ଡୁ, ତେଣୁ ୱି ଆର୍ ନଟ୍ ହିୟର୍ ଟୁ ଡୁ ଅର୍ ଏ ଲିଟିଲ୍ ଓନ୍ଲି ଏ ଲିଟିଲ୍ ବେଟର୍ ହ୍ୱାଟ୍ ଅଦର୍ସ ଡୁ, ଅନ୍ୟମାନେ ଯାହା କହୁଛନ୍ତି ଆମେ ତାହା ବା ତାର ଟିକେ ସାମାନ୍ୟ ଆଗକୁ ଯିବାକୁ ଚାହୁଁନୁ ବା ଆଉ ଟିକେ ଅଧିକା କରିବାକୁ ଚାହୁଁନାହାନ୍ତି, କ'ଣ କରିବା ପାଇଁ ଆସୁଛୁ? ୱି ଆର୍ ହିୟର୍ ଟୁ ଡୁ ହ୍ୱାଟ୍ ଅଦର୍ସ କ୍ୟାନ୍ ଡୁ, ଆମେ ଏଇଆ କରିବାକୁ ଯାହାକୁ ଆସିଛୁ ଯାହାକି ଅନ୍ୟମାନେ କରିପାରିବେନି, ତାହେଲେ କ'ଣ ତମେ କରିବାକୁ ଆସୁଛ? ୱି ଆର୍ ହିୟର୍ ଟୁ ଓପନ୍ ଦ ଡୋର୍ସ ଅଫ୍ ଦ ଫ୍ୟୁଚର୍ ଫର୍ ଦ ଫ୍ୟୁଚର୍ ଟୁ ଚିଲଡ୍ରେନ୍ ହୁ ବିଲଙ୍ଗ୍ସ ଟୁ ଦ ଫ୍ୟୁଚର୍। ଏ ଯେଉଁ ପିଲାମାନଙ୍କ ପାଇଁ ଆମେ ଆସିଛୁ ସେମାନେ ହେଉଛନ୍ତି ଫ୍ୟୁଚର୍ର, ବର୍ତ୍ତମାନ ନୁହେଁ, ସେମାନେ ଭବିଷ୍ୟତର। ବର୍ତ୍ତମାନ ରୁଟି କପଡ଼ା ମକାନ, ତେଣୁ କିଏ କ୍ଲର୍କ ହେବ, କିଏ ପିଅର୍ ହେବ, କିଏ ମାନେ ଟିଚର୍ ହେବ, କିଏ ସେକ୍ସନ୍ ଅଫିସର୍ ହେବ, କିଏ ଆଇଏଏସ୍ ହେବ, କିଏ ଓଏଏସ୍ ହେବ, ତାରି ଭିତରେ ରହୁଛନ୍ତି। କିନ୍ତୁ ଏ ପିଲାଗୁଡ଼ାକ ପ୍ରକୃତରେ ଭବିଷ୍ୟତର, ତାଙ୍କର ଯେଉଁ ରୁଦ୍ଧ ଦ୍ୱାର ଅଛି ତାକୁ ଆମେ ଖୋଲିବା ପାଇଁ ଆମେ ଏଠାକୁ ଆସିକରି ପହଞ୍ଚିଛୁ, ତାର ପୁନର୍ବାର ଆଗକୁ ଯାଉଛନ୍ତି। କହୁଛନ୍ତି କ'ଣ କରିବାକୁ ଯାଉଛନ୍ତି? ଶିକ୍ଷକ ହିଁ ହେଉଛନ୍ତି କ'ଣ ଛାତ୍ରର ଫ୍ରେଣ୍ଡ ଫିଲୋସଫର ଗାଇଡ୍, କୁହନ୍ତି ଯେଉଁ ଫ୍ରେଣ୍ଡ ଫିଲୋସଫର ଗାଇଡ୍, ଶିକ୍ଷକଟି ଛାତ୍ରର ବନ୍ଧୁ ସଖା ଏବଂ ସହୋଦର। ତେଣୁ ଯେମିତି ଦେଖୁଛନ୍ତି ସଖା ସହୋଦର ବନ୍ଧୁ, ତେଣୁ ଏଇ ଯେଉଁ ଜିନିଷ ଭିତରେ ଆପଣମାନେ ରହିଛନ୍ତି ଏବଂ ବୁଝୁଛନ୍ତି, ବହୁତ ସମୟରେ କହୁଛନ୍ତି ତାଙ୍କ ଭିତରେ କ'ଣ ହବ ନା, ଆଜି ପର୍ଯ୍ୟନ୍ତ ଯେଉଁ ଗୁରୁ ଶ୍ରେଷ୍ଠ ଗୁରୁଙ୍କ କଥା ଆମେ ସବୁ ଆଲୋଚନା କରିସାରିଲେଣି, ତା ଭିତରେ ଯେତେବେଳେ ଆମେ ଜାଣୁଛନ୍ତି ଯାଜ୍ଞବଲକ୍ୟ, ଯେଉଁ ଯୋଗୀ ହବା ପାଇଁ ସେମାନେ ସେମାନେ ବାସ୍ତବ ଜୀବନରେ ସେମାନେ ଯୋଗୀ, ଯାଜ୍ଞବଲକ୍ୟ, ଧୌମ୍ୟ, ଗୌତମ, ଜନକ, ବଶିଷ୍ଠ, ଏମାନଙ୍କ ନାଁ ଆପଣଙ୍କୁ ଶୁଣିଥିଲେ। ତାଙ୍କର ଯେଉଁ ବାରଟି ଶକ୍ତିର ସେମାନେ ଯେଉଁ ସୀମା, ଯେଉଁ ପ୍ରତୀକ, ଯେଉଁ ଆମେ ଯେଉଁ ବାରଟି ଶକ୍ତି ଦେଖିଛନ୍ତି, ସେ ବାରଟି ଶକ୍ତି ଯେଉଁ 1, 4, 12 ବାହାର ପେଟାଲ ଗୁଡ଼ାକ ଦେଖିଛନ୍ତି, ସାହସ, ପ୍ରଗତି, ଗ୍ରହଣଶୀଳତା, ଅଭିପ୍ସା, ପ୍ରଯତ୍ନଶୀଳତା, କୃତଜ୍ଞତା, ବିନମ୍ରତା, ସତ୍ୟନିଷ୍ଠା, ଶାନ୍ତି, ସମତା, ଉଦାରତା ଏବଂ ଶୁଭଭାବ, ଏଇଭଳିଆ ବାରଟି ଯେଉଁ କ୍ୟାରେକ୍ଟରିଷ୍ଟିକ ଆମେ ଦେଖୁଛନ୍ତି। ଯାହା ହଉ ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଆଉ ଟିକେ ଆଗକୁ ଯାଇକରି ଶିକ୍ଷକଙ୍କର ଆଉ ଗୋଟିଏ ନାଁ ହେଉଛି ସତ୍ସଙ୍ଗ। ଆପଣମାନେ ଯେତେବେଳେ ଆମେ ପାଠଚକ୍ର କରୁ ସେତେବେଳେ ମଧ୍ୟ କହନ୍ତି ସତ୍ସଙ୍ଗ, କ୍ଷଣମୀୟ ସଜ୍ଜନ ସଙ୍ଗତି ରେକା ଭବତି ଭବାନ୍ନବ ତରଣେ ନୌକା। ଯଦି ସଜ୍ଜନଙ୍କ ସହିତ ଗୋଟିଏ କ୍ଷଣ ଯଦି ଆପଣ ରହିଗଲେ ତାହେଲେ କ'ଣ ହବ ନା, ଏଇ ଯେଉଁ ସଂସାର ରୂପ ଯେଉଁ ଭବସାଗର ଅଛି ତା ଦେହରେ ପାର ହେବା ପାଇଁ ନୌକା ସବୁ କାମ କରିବ। ତେଣୁ ଶିକ୍ଷକ ହେଉଛନ୍ତି ଏକ ସତ୍ସଙ୍ଗ, ସତ୍ୟ ଏବଂ ନ୍ୟାୟ ପଥରୁ ସେ କେବେ ବି ବିଚ୍ୟୁତ ହୁଅନ୍ତେ ନାହିଁ। ଆଜିକାଲିର ଶିକ୍ଷକ ଗୁରୁ ବୋଲିକରି ଯାହାକୁ କହୁଛନ୍ତି, ଶିକ୍ଷକ ବୋଲି ଯାହାକୁ କହୁଛନ୍ତି, ଭାବନ୍ତୁ କମ୍ପେୟାର କରନ୍ତୁ ଯେ ଦୁନିଆର ରୀତିନୀତି କ'ଣ, ବେଦ ଉପନିଷଦର ବର୍ଣ୍ଣିତ ଗୁରୁ କ'ଣ, ମା ଶିଓରବିନ୍ଦ ଯେଉଁ ଗୁରୁଙ୍କ କଥା କହୁଛନ୍ତି କ'ଣ, ଆଉ ଆମେ ଯେଉଁ କହୁଛୁ ସତ୍ସଙ୍ଗ କ'ଣ। ତାପରେ ପୁନର୍ବାର ଆଗକୁ ଟିକେ ଯାଇସାରିଲା ପରେ ଆମେ ଆଉ ଟିକେ ଦେଖିବାକୁ ଚାହୁଁଛନ୍ତି ଏବଂ ପଢ଼ିବାକୁ ଚାହୁଁଛନ୍ତି, ସିଏ ହେଉଛନ୍ତି କ'ଣ, ବିଭିନ୍ନ ପ୍ରକାର ଗୁରୁ ଆମେ ଦେଖୁ, ମନ୍ତ୍ର ଗୁରୁ, କୁଳ ଗୁରୁ, ଏମିତି ସବୁ ବିଭିନ୍ନ ପ୍ରକାର ଯେଉଁ ଦୀକ୍ଷା ଗୁରୁ, ଆମେ ସଦ୍ଗୁରୁ, ତେଣୁ ଏଇଭଳିଆ ଭାବରେ ଆମେ ବିଭିନ୍ନ ଗୁରୁଙ୍କୁ ମଧ୍ୟ ଆମେ ତାଙ୍କୁ ଦେଖିବାକୁ ଦେଖୁ ଏବଂ ଦେଖିବାର ପ୍ରୟାସ କରୁ, ତାକୁ ମଧ୍ୟ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପର୍ଯ୍ୟାଲୋଚନା କରିଛନ୍ତି। ତେଣୁ ଯେଉଁ ଗୁରୁଙ୍କର ଯେଉଁ ବ୍ୟକ୍ତିତ୍ୱକୁ ବୁଝେଇବା ପାଇଁ ଯାଇକରି ଯେଉଁ କେତୋଟି କ୍ୟାରେକ୍ଟରିଷ୍ଟିକ ଆମେ ଯେତେବେଳେ ବର୍ଣ୍ଣନା କରୁ, ଶିକ୍ଷକ ପୂର୍ଣ୍ଣ ଆତ୍ମସଂଯମର ଅଧିକାରୀ ହୋଇଥିବେ, ପୂର୍ଣ୍ଣ ଆତ୍ମସଂଯମ ଆଜିକାଲିର ଶିକ୍ଷକ ଆଉ ଯାହା ବର୍ଣ୍ଣନା ହେଇଛି କଳ୍ପନା କରନ୍ତୁ। ସେକେଣ୍ଡ, ଆତ୍ମବିଶ୍ୱାସ କ୍ଷେତ୍ରରେ ମଧ୍ୟ ତାଙ୍କର ମହତ୍ତ୍ୱର ଗୋଟେ ରିଲେଟିଭିଟି ଆପେକ୍ଷିକତା ଅବସ୍ଥାରେ ତାଙ୍କର ବିଚାର ରହିଥିବ, ଗୋଟିଏ ହେଉଛି ଆତ୍ମବିଶ୍ୱାସ ଥିବ, ସେ ଇଏ ହେଉଛି ଆତ୍ମସଂଯମ ଥିବ। ତୃତୀୟ କ୍ୟାରେକ୍ଟରିଷ୍ଟିକ ହେଉଥିବ କ'ଣ ନା, ସିଏ କ'ଣ ହେଇଥିବେ ନା, ଛାତ୍ରମାନଙ୍କ ଅପେକ୍ଷା ମୂଳତଃ କୌଣସି ହିସାବରେ ସିଏ ଅଧିକ, ଯେ ଅଧିକ ଶିକ୍ଷକର ମନ ଭିତରେ ଏଇଭଳିଆ ଅହଙ୍କାର ରହିବ ନାହିଁ, ମୁଁ ହେଉଛି ଶିକ୍ଷକ ବେଶୀ ଜାଣିଛି, ଛାତ୍ର ଯାହା ଜାଣିଛି, 12 ବର୍ଷ କଲି ସେବା, ଗୁରୁ କହିଲେ କିଛି ଦେବା, ଏ ଭଳିଆ ଅହଙ୍କାର ରହିବ ନାହିଁ। ଚତୁର୍ଥ କଥା ହେଉଛି କ'ଣ, ସିଏ ଆଧ୍ୟାତ୍ମିକ ଦୃଷ୍ଟିରୁ ତାଙ୍କ ଦୃଷ୍ଟିରେ ଆଧ୍ୟାତ୍ମିକ ଦୃଷ୍ଟିରୁ ତାଙ୍କ ପାଇଁ ସମସ୍ତେ ସମାନ, ସମ୍ୟ ଭାବ। ତାପରେ ପୁନର୍ବାର କହୁଛନ୍ତି ସିଏ ଯଦି ପଞ୍ଚମ, ତେଣୁ ଯିଏ ଶିକ୍ଷା ଲାଭ କରିପାରିବ ତାର ବୌଦ୍ଧିକ, ନୈତିକ, ସୌନ୍ଦର୍ଯ୍ୟବୋଧଗତ ଏବଂ ବ୍ୟବହାରିକ ସାମର୍ଥ୍ୟ ଗୁଡ଼ିକର ବିକଶିତ କରାଇ ପାରିବେ। ତେଣୁ ସବୁଯାକ କହିଲେ ଯେଉଁ ଇଣ୍ଟିଗ୍ରାଲ ଏଜୁକେସନ କଥା ଯେତେବେଳେ ଆମେ ଚିନ୍ତା କରୁ ଯେତେବେଳେ ପଢ଼ୁଛୁ ସେତେବେଳେ ଆମେ କ'ଣ ଜାଣୁଛୁ, ଫିଜିକାଲ, ମେଣ୍ଟାଲ, ଭାଇଟାଲ,
ମେଣ୍ଟାଲ ସାଇକିକ ସ୍ପିରିଚୁଆଲ ସୁପ୍ରାମେଣ୍ଟାଲ ଏସବୁ ଯୋଉ ସବୁ ଗୁଡାକ ପାଇଁ ଜାଣିବେ ତେଣୁ ସେ ତାକୁ ନିଶ୍ଚିତ ଭାବରେ ତାଙ୍କୁ ଯୋଗୀ ହେବା ପାଇଁ ପଡିବ ଏଥିରେ ସନ୍ଦେହର ଅବକାଶ ନାହିଁ ତେଣୁ ଏହାର ପରବର୍ତ୍ତୀ ଅବସ୍ଥାକୁ ଯେତେବେଳେ ଆମେ ଯାଉଛୁ ଏବଂ ବୁଝିବାକୁ ଯାଉଛୁ ଅନେକ କିଛି ଆମେ ଅତୀତରେ ଆଲୋଚନା କରିଛନ୍ତି ତାର ସାମାନ୍ୟ ଟିକେ ଝଲକ ବର୍ତ୍ତମାନ ଆମେ ଦେଖିବାକୁ ଚେଷ୍ଟା କରିବା ଏବଂ ବୁଝିବାକୁ ପଡିବା ଯେ ପ୍ରକୃତରେ ଯୋଉ ଗୁରୁ ତାର ଲକ୍ଷଣକୁ ଆମେ ଯାଇକି ସାମାନ୍ୟ ଟିକେ କଳ୍ପନା କରିବା ଯାହା ବର୍ଣ୍ଣନା ହେଇଛି ସେଇ ଗୁରୁଙ୍କୁ ଆମେ ଦେଖିବା ଯେହେତୁ ଗୁରୁମାନେ ହେଲେ ଏକ ହିଁ ଭଗବାନଙ୍କର ପ୍ରତିନିଧି ଶ୍ରୀଅରବିନ୍ଦ କହୁଛନ୍ତି ଯେହେତୁ ଗୁରୁମାନେ ହେଲେ ଏକ ହିଁ ଭଗବାନଙ୍କର ପ୍ରତିନିଧି ତାହାର ଅର୍ଥ ନୁହେଁ ସେ ନିଜ ପାଇଁ ଉଦ୍ଦିଷ୍ଟ ଜଣେ ଗୁରୁଙ୍କୁ ଛାଡି ଅନ୍ୟ ଗୁରୁଙ୍କୁ ଗ୍ରହଣ କରିବା ପାଇଁ ଶିକ୍ଷା ପ୍ରକୃତ ବିଧେୟ ଇଏ ଗୁରୁ ତ ଭଗବାନଙ୍କର ଅଛନ୍ତି ତା ଭିତରେ ଭଗବାନଙ୍କର ପ୍ରତିନିଧି ସିଏ ବି ଗୁରୁଙ୍କର ପ୍ରତିନିଧି ତେଣୁ ଏଠୁ ଆଜି 15 ଦିନ ସେଠି 15 ଦିନ ସେଠି 15 ଦିନ କହୁଛନ୍ତି ନାହିଁ ଯଦି ୱାନ୍ସ ଯଦି ଗୁରୁଙ୍କୁ ଯଦି ଗ୍ରହଣ କରିବ ତାହେଲେ କାୟମନ ବାକ୍ୟ ଗ୍ରହଣ କରିବ ତିନି ପ୍ରକାରେ ପର୍ସନାଲ ଇମ୍ପର୍ସନାଲ ଟ୍ରାନ୍ସେଣ୍ଡେଣ୍ଟ ତିନି ତାଙ୍କ ଗ୍ରହଣ କରିବ ଯଦି ମନେ କରନ୍ତୁ ଗୋଟେ ଡାକ୍ତର ପାଖରେ ଆପଣ ଟ୍ରିଟମେଣ୍ଟ ନଉଛନ୍ତି ହଉ ନଉଛନ୍ତି ତାହେଲେ ଚାଲିବ ବିଶ୍ୱାସ ରଖିବେ ଏବଂ ଚାଲିବେ ଯେପର୍ଯ୍ୟନ୍ତ ଡାକ୍ତର ଯେତେବେଳେ ତାର ଇନାବିଲିଟି ଇନଏଫିସିଏନ୍ସି ପ୍ରକାଶ ନ କରିକି ସିଏ ଆପଣଙ୍କୁ ଅନ୍ୟ କାହାକୁ ପଠେଇନି ସେପର୍ଯ୍ୟନ୍ତ ଡାକ୍ତର ବଦଳେଇବେ ନାହିଁ ଠିକ୍ ସେଇଭଳିଆ ଗୁରୁଙ୍କୁ ଯେତେବେଳେ କାୟମନ ବାକ୍ୟରେ ଧରିଛନ୍ତି ଇମ୍ପର୍ସନାଲ ପର୍ସନାଲ ଆଉ ଟ୍ରାନ୍ସେଣ୍ଡେଣ୍ଟ ତେଣୁ ଗୁରୁ ଯେପର୍ଯ୍ୟନ୍ତ ଆପଣଙ୍କୁ କହିଲେନି ଯେ ମୋ ଶିକ୍ଷା ସରିଗଲା ତୁମେ ଯାଅ ସେପର୍ଯ୍ୟନ୍ତ ଆପଣ କେବେ ଯିବେ ନାହିଁ ବଡ ଚମତ୍କାର କଥା କହୁଛନ୍ତି ଜଣେ ଗୁରୁଙ୍କ ପାଖକୁ ଯାଇକରି ପହଞ୍ଚିଲେ ଏମିତିକା ଏକ ବାଗ୍ଦତ୍ତା ଏକ ମାନେ ନିଜକୁ ନିଜେ ଜ୍ଞାନୀ ବୋଲାଉଥିବା ଶିଷ୍ୟ ଯାଇକରି ପହଞ୍ଚିଲେ ହଠାତ୍ କୋଶ୍ଚିନ୍ ପଚାରିଲା ବେଳକୁ ସେ କୋଶ୍ଚିନ୍ ପଚାରିବା ପୂର୍ବରୁ ସେ ଆନ୍ସର କହିଦିଅନ୍ତି ଗୁରୁ ଯାଇକରି ବସିଛନ୍ତି ଗୋଟେ ପ୍ରଶ୍ନ ପଚାରୁଛନ୍ତି ସେ ସାଙ୍ଗେ ସାଙ୍ଗେ ଆନ୍ସର ଦେଇଦେଲେ ଗୁରୁଙ୍କ ପ୍ରଶ୍ନ ସରିବା ପୂର୍ବରୁ ଆଉ ପିଲାର ଆନ୍ସର ସରିଗଲା କାରଣ ସେ ଶିଷ୍ୟ ତା ଭିତରେ ବଡ଼ିମା ଥିଲା ଯେ ମୁଁ ଗୁରୁଙ୍କୁ କିଛି ଦେଖେଇବି ଗୁରୁ ସାଙ୍ଗେ ସାଙ୍ଗେ ବିନମ୍ର ଭାବରେ କହୁଛନ୍ତି ବାବୁ ତମ ପରୀକ୍ଷା ସରିଗଲା ତମେ ତମେ ଘରକୁ ଯାଅ ତମ ଶିକ୍ଷା ସରିଗଲା ସେଥିରେ ମୁଁ ତ ଶିକ୍ଷା ପାଇଁ ଆସିଛି ମୁଁ ଶିକ୍ଷା ହିଁ ନେଇନି ମତେ କେମିତି କ'ଣ ବିଦା କରିଦେବେ ନା ତୁ ଜାଣିନୁ ନା କ'ଣ ତୁ ଯୋଉ ଗୁରୁ ମୁଁ ତତେ ପ୍ରଶ୍ନ ପଚାରିଲି ତୁ ଯୋଉ ଆନ୍ସରଟା ଦେଲୁ ତା ଭିତରେ ତୁ 4 ଜଣଙ୍କର ଅମର୍ଯ୍ୟାଦା ଗଲୁ ହେଲା ପ୍ରଥମ ଅମର୍ଯ୍ୟାଦା କାହାକୁ ଗଲୁ ନା ପ୍ରଶ୍ନର ମୁଁ ପ୍ରଶ୍ନ ଅଧା ଯାଇନୁ ଦ୍ୱିତୀୟ ଜିନିଷ ହେଉଛି କ'ଣ ନା ଗୁରୁଙ୍କର ଯିଏ ପ୍ରଶ୍ନ ପଚାରିଲେ ତୃତୀୟରେ ନିଜର କାହିଁକି ନା ତୋର ଆବିଲିଟି ଅଛି କୋଶ୍ଚିନ୍ ଆନ୍ସର ଦେବା ପାଇଁ କିନ୍ତୁ ଅପେକ୍ଷା ଧୈର୍ଯ୍ୟ ନାହିଁ ତୁ କ'ଣ କଲୁ ନା ତୁ ଉତ୍ତର ଦେବ ଭୁଲ କଲୁ ଆଉ ପ୍ରଶ୍ନର ତୁ ଯୋଉ ଉତ୍ତର ଦେଲୁ ସେ ଉତ୍ତରରେ କ'ଣ ହେଉଛି ହୁଏତ ମୁଁ କୋଶ୍ଚିନ୍ ପଚାରୁଛି ଯୋଉଟା ମୁଁ ଠିକ୍ ପଚାରୁଛି କିମ୍ବା ଆଉ ଗୋଟେ ତାକୁ ଟିଲ୍ଟ କରିଛି ତୁ ତାକୁ ନ ବୁଝିକିରି ଉତ୍ତର ଦେଲୁ ତୁ ସମସ୍ତଙ୍କୁ ଯେତେବେଳେ ତୁ ଡେଭିଏଟ୍ କରିସାରିଲୁଣି ଅତଏବ ତୋର ବର୍ତ୍ତମାନ କ'ଣ ହେଉଛି ତୋର ଯୋଗ୍ୟତା ଯୋଉ ଜିନିଷ ସେ ଯୋଗ୍ୟତା ହେଉଛି ମାନେ କ'ଣ ହେଉଛି ବିନମ୍ର ଭାବ ସେଇ ବିନମ୍ରତା ତୋ ପାଖରେ ଯେତେବେଳେ ନାହିଁ ସେତେବେଳେ କ'ଣ କରୁଛୁ ସମସ୍ତଙ୍କୁ ଯେତେବେଳେ ତୁ ନିଜକୁ ଅହଂକାର ଗୋଟେ ବଡ଼ିମା ଦେଖିବାକୁ ଖୋଜୁଛୁ ତେଣୁ ତତେ ମୁଁ ଶିକ୍ଷା ଦେଇପାରିବି ନାହିଁ ଏହାପରେ ପିଲାଟି କ'ଣ କରୁଛି ଭୁଲ ଭାବିକିରି ଭୁଲ ବାଛୁ ଜାଣି ନେଉଛି ଶିକ୍ଷକଙ୍କର ଗୋଡ଼ ଧୋଇ ଦେଉଛି ଶିକ୍ଷକ କିଛି ନାହିଁ ନିର୍ବିକାର ପୁନର୍ବାର ତାକୁ ଗ୍ରହଣ କରି ନେଉଛନ୍ତି କାରଣ ଯେମିତି କହିଲା ଟୁ ଏୟାର ଇଜ୍ ହ୍ୟୁମାନ୍ ଟୁ ଫର୍ଗିଭ୍ ଇଜ୍ ଡିଭାଇନ୍ ଭୁଲ କରିବା ହେଉଛି ମଣିଷର ଧର୍ମ କ୍ଷମା କରିବା ହେଉଛି ଭଗବାନଙ୍କର କାମ ତେଣୁ ଆମେ ଭୁଲ କରିବା ବାପା କେବେ ଆପଣଙ୍କୁ ତାଙ୍କୁ ଦୂରେଇ ଦେବେନି ଆପଣ ଯେତେ ଭୁଲ କଲେ ବି ମା ଆପଣଙ୍କୁ କେବେ ବି ତା କହିବ ନାହିଁ ମୋ ପଡ଼ତକାରୀ ତୋ ପାଖକୁ ଯାଉ ନାହିଁ ତେଣୁ ଏଇଭଳି ଅବସ୍ଥା ତେଣୁ କ'ଣ କରିବେ ଗୁରୁଙ୍କ ପ୍ରତି ବିଶ୍ୱସ୍ତତା ପ୍ରତ୍ୟେକ ଶିଷ୍ୟଙ୍କ ଠାରୁ ଆଶା କରାଯାଏ ତାପରେ ପୁନର୍ବାର କହୁଛନ୍ତି ଜଣେ ପ୍ରତାରକ ଠାରୁ ପ୍ରତାରଣା ବ୍ୟତୀତ ଆଉ କ'ଣ କିଛି ଅଧିକ କିଛି ଆଶା କରା ପାଇପାରିବନି ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ଜଣେ ହିପୋକ୍ରାଟ ପ୍ରତାରକ ଠାରୁ ତାକୁ କ'ଣ ସେ ଅଧିକ ଆଶା ସେ ପ୍ରତାରଣା ହିଁ ଦେବ ତାଙ୍କ ମଧ୍ୟରେ ଏପରି କିଛି ଶକ୍ତି ଥିବା ଆବଶ୍ୟକ ଯଦ୍ୱାରା ଭଗବାନଙ୍କ ସହିତ ତୁମ ଚେତନାକୁ ସେ ଯୁକ୍ତ କରାଇ ଦେଇପାରୁଥିବେ ସିଏ ଭଗବାନଙ୍କୁ ଜାଣିନି ଭଗବାନ ଚେତନା କ'ଣ ଜାଣିନି ତୁମ ଚେତନାକୁ ମାପିକିରି ତାଙ୍କ ସହିତ କେମିତି ଯୁକ୍ତ କରିପାରିବେ ତେଣୁ ସେଇଭଳି ହେଉଛନ୍ତି ସେଇ ଯୋଉ ଗୁରୁ ସଦ୍ଗୁରୁ ତାରି ଭିତରକୁ ଆମକୁ ଯିବାକୁ ପଡିବ ଆଉ ଏମିତି କିଛି ସ୍ୱାଭାବିକ ଭାବରେ କାର୍ଯ୍ୟକାରୀ ହେଉଥିବ ଯଦିଓ ସେ ତାଙ୍କର ବାହ୍ୟ ମନରେ ସେ ସମ୍ବନ୍ଧରେ ସଚେତନ ନଥିବେ ଯଦି ତାଙ୍କ ମଧ୍ୟରେ ଆଧ୍ୟାତ୍ମିକ ବୋଲିକିରି କିଛି ଗୋଟିଏ ବିନ୍ଦୁ ନଥାଏ ତେବେ ସେ ଗୁରୁ ପଦବାଚ୍ୟ ହେଇ ଗୁରୁ ନୁହନ୍ତି ପ୍ରତାରକ ମାତ୍ର ତେଣୁ ଯୋଉ ଲୋକ ଯିଏକି କହୁଛି ମୋର ଗୁରୁ ଅଛି ତା ଭିତରେ ଗରିମା ନଥିବ ଯଦି ତାର ଆଧ୍ୟାତ୍ମିକତା ନଥିବ ସେ କେବେ ବି ଗୁରୁ ପଦବାଚ୍ୟ ହେଇପାରିବନି ଟେକ୍ ଇଟ୍ ଫର୍ ଗ୍ରାଣ୍ଟେଡ୍ ତାର ପୁନର୍ବାର ଯାଉଛନ୍ତି ଶ୍ରୀ ଅରବିନ୍ଦ ଆଉ ଟିକେ ବୁଝାଉଛନ୍ତି ଅନେକ ଲୋକଙ୍କର ଅଭ୍ୟାସ ରହିଛି ଗୁରୁଙ୍କ ପଥ ପ୍ରଦର୍ଶନକୁ ଉପେକ୍ଷା କରି ନିଜର ଅନୁସାରେ ସାଧନା କରିବେ ଗୁରୁ ଯାହା କହୁଛନ୍ତି ତାକୁ ଡିଫାଇ କରିଦେବେ ତାପରେ କ'ଣ କରିବେ ନା ଛାଡ଼ିକିରି ଆଉ ଗୋଟେ ଜିନିଷ ଦେବେ ସିଓର ମାଙ୍କର ଗୋଟେ ମେସେଜ ଅଛି ଆପଣମାନେ ଜାଣିଛନ୍ତି କିଛି ଲୋକ ଅଛନ୍ତି ସାଧନା କରିଛନ୍ତି ସାଧନାରେ କିଛି ଲାଭ କରିକିରି ବସିଛନ୍ତି ଦ୍ୱିତୀୟ ପ୍ରକାର ଲୋକ ଅଛନ୍ତି ସେମାନେ କ୍ୱେଷ୍ଟର ସର୍ଚର୍ସ ଖୋଜି ଖୋଜି ଚାଲିଛନ୍ତି ଖୋଜିବା ପାଇଁ ତେଣୁ ପ୍ରଥମ ପ୍ରକାର ଲୋକ ତାଙ୍କୁ କିଛି ସାଧନା କରି କିଛି ଲାଭ କରିକି ରହିଛନ୍ତି ସେ ଜଗତର ମଙ୍ଗଳ ପାଇଁ ତାକୁ କାହାକୁ ଦେବା ପାଇଁ ଚାହୁଁଛନ୍ତି ଦ୍ୱିତୀୟ ପ୍ରକାର ଲୋକ କ'ଣ କରୁଛନ୍ତି ନା ଖୋଜି ଖୋଜିକିରି ଚାଲିଛନ୍ତି କିନ୍ତୁ ପାଇନାହାନ୍ତି ଯେତେବେଳେ ଇଏ ଖୋଜିକରି ଯାଉଛି ପାଇବା ପାଇଁ ସିଏ ପାଇଛି ଯାହା ଥାଇ ଲବ୍ଧ ଜ୍ଞାନକୁ ଦେବା ପାଇଁ ଆସିଛି ସେ ଦୁଇ ଜଣ ଯେଉଁ ପଏଣ୍ଟରେ ମିଳିବେ ସେଇଦିନ କ'ଣ ହେବ ନା ଗୋଟେ ମିରାକେଲ ତିଆରି ହେବା ଆରମ୍ଭ କରିବ ତେଣୁ ମିରାକେଲଟା ହାପନ୍ ଇଟ୍ ଇଜ୍ ନଟ୍ ଡନ୍ ତେଣୁ ସେଇ ଯେଉଁ ମିରାକେଲ ହେବ ତାକୁ ଅପେକ୍ଷା କରିବା କଥା ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି
ଅନେକ ଲୋକଙ୍କର ଅଭ୍ୟାସ ଅଛି, କହୁଛନ୍ତି ଅନେକ ଲୋକଙ୍କର ଅଭ୍ୟାସ ରହିଛି ଗୁରୁଙ୍କ ପଥ ପ୍ରଦର୍ଶନକୁ ଉପେକ୍ଷା କରି ନିଜର ଧାରଣା ଅନୁସାରେ ସାଧନା କରିବା, ଅଥଚ ଗୁରୁଙ୍କ ଠାରୁ ସେହି ଆଶା କରନ୍ତି ଯେ ପୂର୍ଣ୍ଣ ସୁରକ୍ଷା ଏବଂ ସାଧନାରେ ସାଫଲ୍ୟ। ମୁଁ ତମ କଥା ମାନିବି ନାହିଁ, ମୋ ଲାଇନରେ ମୁଁ ଯାଇକି ସାଧନା କରିବି, କିନ୍ତୁ ସେଥିପାଇଁ ତମେ କ'ଣ କରିବ, ମୋତେ ପ୍ରୋଟେକ୍ସନ୍ ଦିଅ, ସୁରକ୍ଷା, ପୂର୍ଣ୍ଣ ସୁରକ୍ଷା ଏବଂ ସାଧନାରେ ସାଫଲ୍ୟ ଦିଅ। ଏପରିକି ଯେତେବେଳେ ସେମାନେ ପଥଗୁଡ଼ି ସମ୍ପୂର୍ଣ୍ଣ ଭୁଲ ମାର୍ଗକୁ ମଧ୍ୟ ବାଛିଥାନ୍ତି, ସେତେବେଳେ ମଧ୍ୟ କହୁଛନ୍ତି କ'ଣ ନା, ଗୁରୁ ମୋତେ ସହାୟତା କର। ତଥାପି ମଧ୍ୟ ଗୁରୁ ଅପେକ୍ଷାରେ ରହିଛନ୍ତି। ପୁନର୍ବାର ଶ୍ରୀ ଅରବିନ୍ଦ କହୁଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ମୁକ୍ତ ପୁରୁଷ ଗୁରୁବାଦର ବିରୋଧ କରିନାହାନ୍ତି। ମୁକ୍ତ ପୁରୁଷ ଫିସୋ ଗୁରୁବାଦର କେହି କେବେ କ'ଣ କରିଛନ୍ତି, ବିରୋଧ କରିନାହାନ୍ତି। ସାଧାରଣତଃ ଯେଉଁମାନେ ମନସ୍ତରରେ ଅଥବା ପ୍ରାଣସ୍ତରରେ ସର୍ବଦା ରହିଥାନ୍ତି, ବାସ କରୁଥାନ୍ତି, ସେମାନଙ୍କର ଯେଉଁମାନଙ୍କର ମନରେ ଅହଂକାର ବା ପ୍ରାଣରେ ଔଦ୍ଧତ୍ୟ ଥାଏ, ସେମାନେ ଗୁରୁ ବୋଲି ମଧ୍ୟ କାହାକୁ ସ୍ୱୀକାର କରିବାକୁ ଅସମ୍ମାନଜନକ ଶବ୍ଦ ମନେ ରଖିଥାନ୍ତି, ସେମାନଙ୍କ ଦ୍ୱାରା ହେବ ନାହିଁ। ଯେପର୍ଯ୍ୟନ୍ତ ବିନମ୍ରତା ନ ଆସିଛି ଛାତ୍ରଙ୍କର, ବିନମ୍ର ଭାବ ହେଉଛି ତାଙ୍କର ସ୍ୱଭାବ, ଯେପର୍ଯ୍ୟନ୍ତ ତାହା ନ ଆସିଛି ସେପର୍ଯ୍ୟନ୍ତ ହେବ ନାହିଁ। ତେଣୁ ମାଙ୍କର ଗୋଟିଏ ମେସେଜ ହେଉଛନ୍ତି, ସେ ଯିଏ ହୁଅନ୍ତୁ ନା କାହିଁକି, ତୁମେ ନିଜ ଗୁରୁଙ୍କ ପ୍ରତି ବିଶ୍ୱସ୍ତ ହୁଅ। ଯେତେବେଳେ ବାଛିଛ, ଯେପର୍ଯ୍ୟନ୍ତ ନ ଯାଇଛ ନାହିଁ, ଯେତେବେଳେ ବାଛିଛ, ତାଙ୍କୁ କାୟମାନ ବାକ୍ୟରେ ଗ୍ରହଣ କର, ତାଙ୍କରି ଭିତରେ ମିଶିଯାଅ, ଆଉ ତାଙ୍କ ପ୍ରତି ବିଶ୍ୱସ୍ତ ହୁଅ। ତୁମେ ଯେତେ ଦୂର ଯାଇପାରିବ ସେତେ ଦୂର ପର୍ଯ୍ୟନ୍ତ ତୁମକୁ ସେ ପଥ ପ୍ରଦର୍ଶନ କରି ଆଗେଇ ନେଇପାରିବେ, କାରଣ ଏଇ ହେଉଛନ୍ତି ଗୁରୁ। ତାଙ୍କ ଭିତରେ ଅହଂକାର ନଥାଏ, ଆଧ୍ୟାତ୍ମିକତା ଥାଏ, ସେ ଠକିବାର ପ୍ରତାରକ ନୁହନ୍ତି, ସେ ହେଉଛନ୍ତି କ'ଣ ନା ଆପଣଙ୍କର ପ୍ରସାରକ, ଆପଣଙ୍କୁ ପ୍ରସାରିତ କରିବେ, ବିସ୍ତାରକ। ତେଣୁ କିନ୍ତୁ ତୁମେ ଯଦି ସାକ୍ଷାତ ଭଗବାନଙ୍କୁ ତୁମର ଗୁରୁ ଭାବରେ ପାଇବା ପାଇଁ ଭଳି ଭଗବାନ ହୋଇଥାଅ, ହୋଇଯାଅ, ତେବେ ସେ ତୁମକୁ ଆଧ୍ୟାତ୍ମିକ ଉପଲବ୍ଧିର କୌଣସି ସୀମା ରହିବ ନାହିଁ। ଯେପର୍ଯ୍ୟନ୍ତ ଆପଣ କହୁଛନ୍ତି କ'ଣ ନା ମାଟ୍ରିକ ପରୀକ୍ଷା, +2 +3 କିମ୍ବା PG ସରିଗଲା ପରେ ମୋ ପାଠ ସରିଗଲା, ସାଟିସ୍ଫାଏଡ୍, ସରିଗଲା କମ୍ପ୍ଲିଟ୍, ତାପରେ ଆଉ ଗତି ନାହିଁ। ହ୍ୱେନ୍ ସମ୍ବଡି ଷ୍ଟପ୍ସ ଆସ୍ପାୟରିଂ ହି ବିଗିନ୍ସ ଟୁ ଡାଏ। ଶ୍ରୀ ଅରବିନ୍ଦଙ୍କର ଗୋଟେ ମେସେଜ, ଚମତ୍କାର ମେସେଜ ମୋର ମନେ ପଡ଼ୁଛି। ଶ୍ରୀ ଅରବିନ୍ଦ କହୁଛନ୍ତି କ'ଣ କହୁଛନ୍ତି, ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ ଇଟ୍ ନିଡ୍ସ ଏ ଲଟ୍ ଅଫ୍ ଟେଷ୍ଟ ଆଣ୍ଡ ଏକ୍ସାମ୍ସ। ବୁଝେଇବାକୁ ଚେଷ୍ଟା କଲେ କ'ଣ କହିଲେ, ଆମେ ଗୋଟେ ଡିଗ୍ରୀ ପାଇବା ପାଇଁ ୟୁନିଭର୍ସିଟିକୁ ଯାଉଛୁ, ଅଟୋନମସ୍ କଲେଜକୁ ଯାଉଛୁ, ପଢ଼ୁଛୁ, ଗୋଟେ ଡିଗ୍ରୀ ପାଉଛୁ, କିମ୍ବା ଆପଣଙ୍କର ଅନଲାଇନ୍ରେ ପଢ଼ୁଛନ୍ତି ବା ଓପନ୍ ୟୁନିଭର୍ସିଟିକୁ ଯାଉଛନ୍ତି, ଇଗ୍ନୋକୁ ଯାଉଛନ୍ତି, ଯେଉଁଠିକି ଯାଆନ୍ତୁ। ତେଣୁ କହୁଛନ୍ତି କ'ଣ, ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ, ସେଥିପାଇଁ ଆପଣଙ୍କର ଗୋଟେ ଫିକ୍ସ ଟାଇମ୍ ଅଛି, ସରିଯାଇଛି, ଏଇଟା ସରିଗଲା ପରେ ଏତିକି ବର୍ଷ ଭିତରେ ଏତିକି ଦିନ ସରିଲା ପରେ ପରୀକ୍ଷା ହଉ ନ ହଉ, ସେ ଆଉ ଗୋଟେ ସାର୍ଟିଫିକେଟ୍ ଦେଇଦେବେ। କିନ୍ତୁ ସେଠି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଟୁ ଅପ୍ଟେନ୍ ଏ ସ୍ପିରିଚୁଆଲ ଡିଗ୍ରୀ, ଯଦି ଗୋଟେ ସ୍ପିରିଚୁଆଲ ଡିଗ୍ରୀ, ଯଦି ଆଧ୍ୟାତ୍ମିକ ଡିଗ୍ରୀ ଗୋଟେ ପାଇବାକୁ ଯାଉଛନ୍ତି, ଇଟ୍ ନିଡ୍ସ ଏ ଲଟ୍ ଅଫ୍ ଟେଷ୍ଟ ଆଣ୍ଡ ଏକ୍ସାମ୍ସ। ଜୀବନରେ କେତେ ପରୀକ୍ଷା ଦେବା ପାଇଁ ପଡ଼ିବ ତାକୁ ଆପଣ ମାପି ପାରିବେନି, ଗଣି ବି ପାରିବ ନାହିଁ। ସେଥିପାଇଁ ଲୋକମାନେ କ'ଣ କରନ୍ତି, ଜମା ପରୀକ୍ଷା ନ ଦେଇକି କ'ଣ କରନ୍ତି, ସେମାନେ ଯେଉଁ ଏକ୍ଜାମିନର ଆସନ୍ତି ତାକୁ ଲାଞ୍ଚ ଦେବାରେ ବ୍ୟସ୍ତ, ଲାଞ୍ଚ ଦେଇକରି ସାର୍ଟିଫିକେଟ୍ ନେଇକି ତାକୁ କରିବେ କ'ଣ। ତେଣୁ ସାଧାରଣ ଜୀବନ ଅଲଗା, ଇଏ ହେଉଛି ଆଧ୍ୟାତ୍ମିକ ଜୀବନ ଅଲଗା। ଆଧ୍ୟାତ୍ମିକ ଜୀବନରେ ଯଦି ଆପଣ ସାର୍ଟିଫିକେଟ୍ ଯଦି ଚାହୁଁଛନ୍ତି, ତାହେଲେ କ'ଣ ହେବ, ନିଡ୍ସ ଏ ଲଟ୍ ଅଫ୍ ଟେଷ୍ଟ ଆଣ୍ଡ ଏକ୍ଜାମ୍ସ। ଯଦି ତୁମେ ଯଦି ଗୁରୁ ପଦବାଚ୍ୟ ହେଇଥିବ, ତୁମେ ଯଦି ସାକ୍ଷାତ ଭଗବାନଙ୍କୁ ତୁମର ଗୁରୁ ଭାବରେ ପାଇବା ଭଳି ଭାଗ୍ୟବାନ ହୋଇଥାଅ, ଯଦି ଭଗବାନଙ୍କୁ, ଯେମିତି ଆଜି ପର୍ଯ୍ୟନ୍ତ କେତେ ଲୋକ ବୀର ଯୋଦ୍ଧା ଚାଲିଗଲେଣି, କିନ୍ତୁ ଆପଣ ମନେ ରଖିଛନ୍ତି କାହାକୁ ନା ଅଭିମନ୍ୟୁକୁ, ବୀର ଯୁବକ ମୃତ୍ୟୁ ତୁମକୁ ଅମର କରିଛି, ବିଫଳତା ତୁମକୁ ଗୌରବମଣ୍ଡିତ କରିଛି, କାରଣ ତାଙ୍କର ଗୁରୁ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଜାଣିଥିଲେ ଏବଂ ଅର୍ଜୁନକୁ ନେଇକରି ଚାଲିଗଲେ, କାରଣ ଏ ସନ୍ତାନ ମୋର, ଯିଏ ତ ଜାତ ସ୍ୱୟଂ ଧ୍ରୁବ ମୃତ୍ୟୁ, ଯିଏ ଜନ୍ମ ହୋଇଛି ସେ ନିଶ୍ଚିତ ଭାବରେ ମରିବ, କିନ୍ତୁ ଇଏ ଯୋଉ ଆସିଛନ୍ତି ଅଭିମନ୍ୟୁ, ତାଙ୍କର ଭଣଜା ପୁଣି ତାଙ୍କର ଗୁରୁ, ଇତିହାସ ତିଆରି କରିବ। ତେଣୁ ଏଇ ହେଉଛନ୍ତି, ଯଦି ସେଇଭଳିଆ ଭଗବାନଙ୍କୁ ଗୁରୁ ବୋଲି ଭାବିବାର ପାଇବା ଭଳି ତୁମେ ଯଦି ଭାଗ୍ୟବାନ ହେଇଥାଏ, ତେବେ ତୁମର ଆଧ୍ୟାତ୍ମିକ ଉପଲବ୍ଧିର କୌଣସି ସୀମା ବି ରହିବ ନାହିଁ, ଅସୀମ ଆଧ୍ୟାତ୍ମିକ ଉପଲବ୍ଧି ଆପଣଙ୍କ ପାଖକୁ ଆସିବ। ପୁନର୍ବାର ଆପଣ ଯେତେବେଳେ ଗୁରୁଙ୍କ କଥା କୁହାହଉଛି, ଗୋଟେ ଆଉ ଗୋଟେ ମେସେଜ ଦେଖିବା, ଯଦି ତୁମର ବିଶ୍ୱାସ ଏବଂ ଆସ୍ଥା ଅଛି, ମା କହୁଛନ୍ତି, ଯଦି ତୁମର ବିଶ୍ୱାସ ଏବଂ ଆସ୍ଥା ରହିଛି, ଯଦି ଦୁଇଟା ଜିନିଷ ଥିବ, ଗୁରୁଙ୍କର ମାନବୀୟ ଶରୀର ନୁହେଁ ବରଂ ତାଙ୍କ ଭିତରେ ଥିବା ପରମେଶ୍ୱରଙ୍କୁ ତୁମେ ପୂଜା କରୁଛ ବୋଲିକିରି ଭାବିବ। କାରଣ ଯେତେବେଳେ କ'ଣ ହେବ ନା, ଦୁଇଟା ଜିନିଷ ଥିବ, ପ୍ରଥମେ ହେଉଛି ବିଶ୍ୱାସ, ଦ୍ୱିତୀୟ ହେଉଛି ଆସ୍ଥା। ଯଦି ଆସ୍ଥା ଓ ବିଶ୍ୱାସ ଥିବ, ତାହେଲେ ଭଗବାନଙ୍କୁ କହିବ ନା, ଇଏ ହେଉଛନ୍ତି ଭଗବାନ, ଆରେ ସେ ଯିଏ ବି ଆସିଛନ୍ତି ଗୁରୁଦେବ ହେଇକରି, ଯିଏ ଆସନ୍ତି ନାରଦଙ୍କର କହି ନାରାୟଣକୁ ନିଅନ୍ତୁ, ଆପଣଙ୍କ ପାଖରେ ଦେଖନ୍ତୁ ଶ୍ରୀ ଅରବିନ୍ଦଙ୍କୁ ଆମେ ନେଉ, କିମ୍ବା ରାମଚନ୍ଦ୍ର ବଶିଷ୍ଠକୁ ନିଅନ୍ତୁ, କିମ୍ବା ସନ୍ଦୀପନୀଙ୍କୁ କୃଷ୍ଣ ନିଅନ୍ତୁ, କିମ୍ବା ଆପଣଙ୍କର ରାମ କ'ଣ ହେଉଛନ୍ତି ଇଏ ଶିବାଜୀ ତାଙ୍କ ଗୁରୁକୁ ନିଅନ୍ତୁ, ଯାହାକୁ ନିଅନ୍ତୁ, ଇଏ ସମସ୍ତେ ମାନବୀୟ ଲୀଳା କରୁଥିଲେ, ମଣିଷ ଭିତରେ ଆସିକରି ପହଞ୍ଚିଥିଲେ। ତେଣୁ ସେ ବର୍ତ୍ତମାନ କ'ଣ କରୁଛନ୍ତି, ତାଙ୍କୁ ଯଦି ଆପଣ ଯଦି ବିଶ୍ୱାସ ଏବଂ ଆସ୍ଥା ଥାଏ, ଗୁରୁଙ୍କର ମାନବୀୟ ଶରୀର ନୁହେଁ, ତାଙ୍କର କ'ଣ ହେଉଛନ୍ତି ଭିତରେ ପ୍ରକଟିତ ଥିବା
ମାନିଫେଷ୍ଟ କରିଥିବା ଯେଉଁ ପରମେଶ୍ୱରଙ୍କୁ ହିଁ ତୁମେ ଦେଖିପାରିବ। ବ୍ୟତିବ୍ରସ୍ତ ହୁଅନ୍ତା ହୁଅ ନାହିଁ, ଯେଉଁ ପଥ ମାଧ୍ୟମରେ ତୁମକୁ ସହାୟତା ମିଳୁ ପଛକେ ନିଷ୍କପଟ ଭାବରେ ପରମେଶ୍ୱରଙ୍କ ପାଖରେ ନିଜକୁ ଅର୍ପଣ କର। ସେ ଆସୁଛନ୍ତି ତୁମରି ଭିତରେ, ସେ ଦେଖାଯାଉନି, ନିଷ୍କପଟ ଭିତରେ କପଟ ରହିବ ନାହିଁ, ତେଣୁ ତୁମେ ତାକୁ କ'ଣ କରିବ ନା ସମର୍ପଣ କରିବ। ତେଣୁ ଏଇଭଳି ଯେତେବେଳେ ଯାଉଛନ୍ତି ଶ୍ରୀ ଅରବିନ୍ଦଙ୍କର ଚାରୋଟି ମେସେଜ ନର୍ମାଲି ଆମେ ଯେଉଁଟା ଆଲୋଚନା କରୁଛନ୍ତି ତାକୁ ପଢ଼ିଦେବା, ସମୟ ଆସିକି ହେବା ଆରମ୍ଭ କଲାଣି। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଆମେ ତ ଅନେକ ଆଲୋଚନା କରିଛନ୍ତି ଅତୀତରେ, ଆମେ ଅନେକ ଥର ଆଲୋଚନା କରୁଛନ୍ତି କରିଛନ୍ତି ଏକୁ ମଧ୍ୟ ଆଜି ଗୋଟେ ମଧ୍ୟ ଦେଖିଲେ ଗୁରୁ ସାକ୍ଷାତ ପରମ ବ୍ରହ୍ମ ବୋଲିକି ଆମେ ତାକୁ ଦେଖିବାକୁ ଆସିଲେ। ଗୁରୁଙ୍କର କ୍ୟାରେକ୍ଟରିଷ୍ଟିକ ହେବ କ'ଣ, ସଦ୍ଗୁରୁର ଲକ୍ଷଣ କ'ଣ, ଗୁରୁଙ୍କର ଚରିତ୍ର କ'ଣ ହେବା ଦରକାର, ସଙ୍କଟ କ'ଣ, ଆମେ ବିଭିନ୍ନ ଜିନିଷ ଦେଖିଛନ୍ତି। ଶେଷରେ ଲେଖୁଛନ୍ତି ଯେଉଁଟାକୁ ଆମେ ଅଲରେଡି ପଢି ସାରିଲେଣି, ହି ଇଜ୍ ଏ ମ୍ୟାନ୍ ହେଲ୍ପିଂ ବ୍ରଦର୍ସ, ସହୋଦର ମାନଙ୍କୁ, ଭାଇ ମାନଙ୍କୁ, ନିଜର ସହୋଦର ମାନଙ୍କୁ ସାହାଯ୍ୟ କରନ୍ତି। ଚାଇଲ୍ଡ ଲିଡିଂ ଚିଲଡ୍ରେନ୍, ଏମିତି ଏକ ଶିଶୁ ଯିଏକି ଅନ୍ୟ ଶିଶୁମାନଙ୍କୁ ଲିଡ୍ କରିକି ନିଅନ୍ତି। ଏ ଲାଇଟ୍ କିଣ୍ଡଲିଂ ଅଦର ଲାଇଟ୍ସ, ଏମିତି ଏକ ଜ୍ୟୋତି ଯିଏକି ଅନ୍ୟ ଜ୍ୟୋତିମାନଙ୍କୁ ଆଲୋକିତ କରୁଛନ୍ତି, ଏଇ ହେଉଛନ୍ତି ଗୁରୁଙ୍କର ଲକ୍ଷଣ। ଆଜିକାର ଗୁରୁ ଦେଖନ୍ତୁ, ଆମେ ଯେଉଁ ଗୁରୁ ହେଇଛୁ ଆମେ କ'ଣ ହେଉଛୁ, କେଉଁ ଗୁରୁ ପଦ ବାଛିବ, କିଏ କାହାକୁ ଅନୁଭବି ନାହାନ୍ତି। ଗୋଟାଏ ଡିପାର୍ଟମେଣ୍ଟରେ ତିନି ଜଣ ଥିବେ, ଇଏ ତାକୁ ଅନୁଭବ, ସିଏ ଆକୁ ଅନୁଭବ, ଚରିତ୍ର ସ୍ଖଳନ ଚେତନା କେତେ କୁଆଡ଼େ କୁଆଡ଼େ ଚାଲିଯାଉଛି, କଳ୍ପନା କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଗୁରୁ ସୁଡ୍ ବି ଆକ୍ସେପ୍ଟେଡ୍ ଇନ୍ ଅଲ୍ ୱେଜ୍, ଥରେ ଯଦି ଗୁରୁଙ୍କୁ ଗ୍ରହଣ କରିବ ତାଙ୍କୁ ଆକ୍ସେପ୍ଟ କରିବ ଇନ୍ ଅଲ୍ ୱେଜ୍। ତିନିଟା ରୂପରେ କ'ଣ ଦେଖିବ, ଟ୍ରାନ୍ସେଣ୍ଡେଣ୍ଟ, ବିଶ୍ୱାନିତ, ବିଶ୍ୱାତୀତ, ଇମ୍ପର୍ସନାଲ୍ ଆଣ୍ଡ ପର୍ସନାଲ୍, ବୈତିକ, ନୈବେତିକ ଏବଂ ବିଶ୍ୱାତୀତ, ତିନି ପ୍ରକାର ଦେଖିବ। ତାକୁ ଭାବିବ ନା ଯେ ଇଏ ଅନୁଭବଟା ଏମିତି ହେଉଛି, ଇଏ ହେଉଛି ଗୁରୁ, ଏ ବୋଲିକି ଭାବିବ ନାହିଁ, କାରଣ ତା ଭିତରେ ସ୍ୱୟଂ ଭଗବାନ ଥାନ୍ତି। କାରଣ ଗୁରୁଙ୍କର ଚରିତ୍ର ଆମେ ଦେଖିସାରିଲେଣି, ଯେଉଁ ସଦ୍ଗୁରୁଙ୍କର ଲକ୍ଷଣ ଆମେ ସବୁ ଦେଖି ଆସିଲେଣି। ତୃତୀୟରେ କହୁଛନ୍ତି, ତାହେଲେ ଗୁରୁଙ୍କର ତିନିଟା ଜିନିଷ ଥିବ, କ'ଣ ଥିବ, ପାଠ ପଢ଼ାଉଛନ୍ତି ବୋଲିକରି ଗୁରୁ ନା କ'ଣ, ହେଉଛନ୍ତି ଭୂଗୋଳ ଶିକ୍ଷକ, ଇଂଲିଶ କହୁଛନ୍ତି ସାହିତ୍ୟ ଦିଦି, ଭୂଗୋଳର ମାନେ ଦାଦା, ଏମିତି କହୁଛନ୍ତି। କିନ୍ତୁ ଗୁରୁଙ୍କର ତିନିଟା ଆୟୁଧ ଥିବ, ଯେମିତି ଅବତାର ମାନଙ୍କର ଆୟୁଧ ଥାଏ, ଦେବତା ମାନଙ୍କର ଆୟୁଧ ଥାଏ, ସେମିତି ଗୁରୁମାନଙ୍କର ଆୟୁଧ ଥିବ ତିନିଟା। ପ୍ରଥମେ ହେଉଛି କ'ଣ, ଟିଚିଂ, ସେକେଣ୍ଡ ହେଉଛି ଏକ୍ଜାମ୍ପଲ, ଥାର୍ଡ ହେଉଛି ଇନ୍ଫ୍ଲୁଏନ୍ସ। ତିନିଟା ଜିନିଷ ଥିବ, ଟିଚିଂ, ଏକ୍ଜାମ୍ପଲ, ଇନ୍ଫ୍ଲୁଏନ୍ସ, ଦ ଥ୍ରୀ ଇନ୍ଷ୍ଟ୍ରୁମେଣ୍ଟ ଅଫ୍ ଦ ଗୁରୁ। ତିନିଟା ଯନ୍ତ୍ର ହେଉଛି କ'ଣ ଗୁରୁଙ୍କର, ଗୋଟେ ହେଉଛି ଟିଚିଂ, ଗୋଟେ ହେଉଛି ଏକ୍ଜାମ୍ପଲ, ଗୋଟେ ହେଉଛି ଇନ୍ଫ୍ଲୁଏନ୍ସ। ଏଇ ତିନିଟା ଯଦି ଏକା ସାଙ୍ଗରେ ନଥିବ ସେ କେବେ ଗୁରୁ ପଦବାଚ୍ୟ ହେଇପାରିବେ ନା। ତାପରେ କହୁଛନ୍ତି, ୱାନ୍ସ ଏ ଗୁରୁ ଇଜ୍ ଚୁଜୁନ୍, ଯଦି ଥରେ ଆପଣ ସେ ଗୁରୁଙ୍କୁ ବାଛିଦେବେ, ନଥିଂ ମଷ୍ଟ ବି ହିଡ଼ିନ୍ ଫ୍ରମ୍ ହିମ୍, କୌଣସି ଜିନିଷ ତାଙ୍କ ପାଖରୁ ଲୁଚେଇବ ନାହିଁ। ଡାକ୍ତରଙ୍କୁ ଲୁଚେଇବା ଯେମିତି, ଓକିଲ ପାଖକୁ ଯାଇକରି ଆପଣଙ୍କର କ୍ରାଇମ୍ ଯେମିତି ଲୁଚଉଛନ୍ତି, ଠିକ୍ ସେଇଭଳିଆ କ'ଣ ହେଇଛି ନା, ଆପଣ ଯେମିତି ଆସିକରି ପହଞ୍ଚିଛନ୍ତି ଏବଂ ଗୁରୁଙ୍କୁ କ'ଣ କରିବେ ନା କିଛି ଲୁଚେଇବାକୁ ଚେଷ୍ଟା କରିବେ, ତାହେଲେ ସାଧନା କରୁଛୁ କେମିତି, ସିଦ୍ଧି ପାଇବୁ ତୁମେ। ଅତଏବ ଆଜିର ଏହି ପୁଣ୍ୟ ପାବନ ପର୍ବ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଆଜି ହେଉଛି ଜନ୍ମଦିନ, ତାଙ୍କରି ଜନ୍ମଦିନରେ ପବିତ୍ର ପାବନ ପର୍ବ, ତାଙ୍କର ପବିତ୍ର ଜନ୍ମଦିନରେ ଆଜିକୁ ଶିକ୍ଷକମାନଙ୍କର ପର୍ବ ବୋଲିକରି ଆମେ ପାଳନ କରୁଛୁ, ଟିଚର୍ସ ଡେ ପାଳନ କରୁଛନ୍ତି। ତେଣୁ ଆଜି ମଧ୍ୟ ଆମେ ଆପଣମାନଙ୍କୁ ଆମ ସାଙ୍ଗରେ ବସିଛନ୍ତି, ଅନେକ ସମୟରେ ଆମେ କ'ଣ କରୁ, ବିଭିନ୍ନ ସମୟରେ କେଉଁଠି ସ୍ପିଚ୍ରେ କିମ୍ବା କୌଣସି ଜାଗାରେ ରେକର୍ଡିଂ ଆମେ ପଠାଇଦେଉ, ଆପଣମାନେ ୟୁଟ୍ୟୁବ୍ରେ ବସିକରି ଶୁଣନ୍ତି। ଅନ୍ତତଃ ଆଜି ପରି ଏକ ଶୁଭ ଦିନରେ ହଠାତ୍ ଆମେ ଗୋଟେ ମାଆଙ୍କର ଗୋଟେ ଭିତରୁ ଆସିଲା, ତେଣୁ ଆମେ କ'ଣ କରିଛନ୍ତି ନା ଏଇଟାକୁ ଆମେ ବସିକରି ଆପଣମାନଙ୍କ ସମ୍ମୁଖରେ ବସିକରି ଅନ୍ତତଃ ଆଲୋଚନା କରିବାର ସୌଭାଗ୍ୟ ମିଳିଲା। ତେଣୁ ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ କୃତଜ୍ଞ, ସେଇ ବିଶ୍ୱଗୁରୁ, ସେଇ ଜଗତ ଗୁରୁ, ବନ୍ଦ୍ୟ ଗୁରୁ ଗୁରୁ, ତେଣୁ ତାଙ୍କରି ପାଖରେ ଆମକୁ ସେଇ ଗୁରୁଙ୍କର ପାଦ ବନ୍ଦନା କରିବା ଏବଂ ଶ୍ରୀମାଙ୍କର ଭାବରେ ବିଶ୍ୱରେ ସବୁଠାରୁ ବୋଧହୁଏ ଭଲ ଗୁରୁ ଯଦି ଆପଣ ଯଦି କାହାକୁ ପାଇବେ, ସିଏ ହେଉଛନ୍ତି ଶ୍ରୀ ଅରବିନ୍ଦ। ତେଣୁ ଆସନ୍ତୁ ହୃଦୟର ଗଭୀରତମ ପ୍ରଦେଶରୁ ତାଙ୍କୁ ଆମେ କୃତଜ୍ଞତା ଜଣାଇବା, ପ୍ରଣାମ ଜଣାଇବା ଏବଂ ତାଙ୍କର ଗୁଣଗାନ କରିବା ଏବଂ ଯଥାର୍ଥ ଆଦର୍ଥ ଯଥାର୍ଥ ଶିଷ୍ୟଟିଏ ହେବା ପାଇଁ ଅନ୍ତତଃ ପ୍ରୟାସ କରିବା। ଆଜି ହେଉଛି ଏହିପରି ଏକ ଶୁଭ ଦିନରେ ଆଜିର ହେଉଛି ବାଣୀ ହେଉଛି ଏହା, ଅନ୍ତତଃ ଚେଷ୍ଟା କରିବା। ବନ୍ଦେ ମାତରମ୍, ପ୍ରଣାମ।